ସୁନ୍ଦରବନ ନାମକ ଏକ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଅନେକ ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲ ପାଖରେ ଏକ ପୁରୁଣା ଭଙ୍ଗା ଘର ଥିଲା। ରାତିରେ ସେ ଘରୁ ଭୟଙ୍କର ଭୟଙ୍କର ଶବ୍ଦ ଶୁଭୁଥିଲା। ଯିଏ ବି ସେ ଭଙ୍ଗା ଘର ରାସ୍ତାରେ ଯାଉଥିଲା, ସେ ଅଭିଶପ୍ତ ଘର ତାକୁ ନିଜ ଭିତରକୁ ଟାଣି ନେଉଥିଲା। ଆଉ ଯେଉଁ ଚଢ଼େଇ ଥରେ ସେ ଘର ଭିତରକୁ ଯାଉଥିଲା, ସେ ଆଉ କେବେ ବି ଫେରୁନଥିଲା। ଏକଥା ଜାଣିଲା ପରେ ଚଢ଼େଇମାନେ ସେ ଭଙ୍ଗା ଘର ରାସ୍ତାରେ ଆଉ ଯିବାଆସିବା କରୁନଥିଲେ। ଏମିତି ଗୋଟେ ଦିନ, ଆରେ ତମେ ସକାଳୁ ସକାଳୁ କୁଆଡ଼େ ବାହାରିଲ? ତୁ ତ ଜାଣିଛୁ ଆମ ଜଙ୍ଗଲରେ ଏବେ ଆଉ କାମ ମିଳୁନି। ମୁଁ କାମ ଖୋଜିବା ପାଇଁ ଏବେ ସହରକୁ ଯିବି। ଆଜି ଫେରୁ ଫେରୁ ଟିକେ ଡେରି ହେଇଯିବ। ଆଚ୍ଛା ଠିକ ଅଛି, ଯାଅ, ହେଲେ ଶୁଣ, ରାତି ହେବା ଆଗରୁ ଶୀଘ୍ର ଘରକୁ ଫେରି ଆସିବ। ତାପରେ ସେ ଚଢ଼େଇ କାମ କରିବା ପାଇଁ ସହରକୁ ଗଲା। ସେଦିନ ସେ ଘରକୁ ଫେରିବାରୁ ଅନେକ ରାତି ହେଇଗଲା। ଆରେ ଆରେ ରାତି ହେଇଗଲା, ସେ ଅଭିଶପ୍ତ ଘର ରାସ୍ତାରେ ହିଁ ପଡ଼ିବ, ମୁଁ ଶୀଘ୍ର ଶୀଘ୍ର ଘରକୁ ଯାଏ। ଯେତେ ଚେଷ୍ଟା କଲେ ବି ସେ ଚଢ଼େଇ ଆଗକୁ ଯାଇପାରୁନଥିଲା। ସେ ଟାଣି ହେଇ ଭଙ୍ଗା ଘର ଭିତରକୁ ଚାଲିଗଲା। ଆରେ ଆରେ ମୁଁ ତ ଏଇ ଘର ଭିତରକୁ ଚାଲି ଆସିଲି, ବଞ୍ଚାଅ ବଞ୍ଚାଅ, ମୋତେ କେହି ବଞ୍ଚାଅ। ଆରେ ଆରେ ତୁ ଡରୁଛୁ କଣ ପାଇଁ? ମୁଁ ତତେ ମାରିବିନି, ତୁ ମୋତେ ସାହାଯ୍ୟ କର, ମୁଁ ତତେ ଛାଡ଼ିଦେବି। କିଏ କିଏ କଥା କହୁଛ? ମୁଁ ତ କାହାକୁ ବି ଦେଖିବାକୁ ପାଉନି। ଏଇ ଦେଖ, ମୁଁ ଟମାଟୋ କହୁଛି। ତୁ ତୁ ଗୋଟେ ସାମାନ୍ୟ ଟମାଟୋ ହେଇ ଆମକୁ ଡରଉଥିଲୁ। ଏବେ ମୁଁ ଏକଥା ସମସ୍ତଙ୍କୁ କହିଦେବି, ମୁଁ ତତେ କିଛି ବି ସାହାଯ୍ୟ କରିବିନି, ବୁଝିଲୁ? ମୋତେ ସାମାନ୍ୟ କହି ଅପମାନ କଲୁ, ତା ଉପରେ ପୁଣି କହୁଛୁ ମୋତେ ସାହାଯ୍ୟ କରିବୁନି। ଦେଖ ଏବେ ମୁଁ ତୋ ସହ କଣ କରୁଛି। ଏମିତି କହି ସେ ବଡ ଟମାଟୋ ଚଢ଼େଇକୁ ବି ଏକ ଟମାଟୋ କରିଦେଲା। ମୋତେ ଯିଏ ସାହାଯ୍ୟ ନ କରିବ, ସିଏ ଟମାଟୋ ହେଇ ମୋ ପାଖରେ ହିଁ ରହିବ। ଭାଉଜ, ତୁମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ତୁମର? ଆରେ ପିକୁଲ, ତମ ଭାଇ କାମ କରିବା ପାଇଁ ସହରକୁ ଯାଇଥିଲେ, ହେଲେ ଯାଇ ସେ ଘରକୁ ଫେରି ନାହାନ୍ତି। ମୁଁ ବୁଝିପାରୁନି ଏବେ ତାଙ୍କୁ କୋଉଠି ଖୋଜିବି। ଭାଉଜ, ତୁମେ ଚିନ୍ତା କରନି, ମୋ ଭାଇଙ୍କୁ ଖୋଜି ନେଇ ଆସିବି। ପିକୁନ ଥିଲା ବହୁ ସାହସୀ ଆଉ ବୁଦ୍ଧିମାନ ଚଢ଼େଇ। ସେ ତା ଭାଇକୁ ଖୋଜିବା ପାଇଁ ବାହାରିଗଲା। ମୁଁ ସବୁଆଡେ ବୁଝି ସାରିଲିଣି, ଭାଇ କାମରୁ ଘରକୁ ଫେରୁଥିଲେ, କିଛି ଚଢ଼େଇ ତାଙ୍କୁ ସେ ଭଙ୍ଗା ଘର ପାଖରେ ଦେଖିଥିଲେ। ନିଶ୍ଚୟ ସେ ଘର ତାଙ୍କର କିଛି କ୍ଷତି କରିଥିବ। ମୁଁ ଆଜି ହିଁ ସେ ଘରକୁ ଯିବି, ଆଉ ସେଠି କଣ ଅଛି ଦେଖିବି। ରାତି ହେବା ପରେ ସେ ସେଇ ଭଙ୍ଗା ଘର ଭିତରକୁ ଗଲା। ଆରେ ଏ ଘର ତ ପୁରାପୁରି ଫାଙ୍କା, ମୁଁ ତ ଏଠି କାହାକୁ ବି ଦେଖିବାକୁ ପାଉନି। ହଠାତ୍ ସେ କାହାର କାନ୍ଦିବାର ସ୍ୱର ଶୁଣିଲା। କେତେ ଦିନ ହେଇଗଲାଣି, ମୋତେ କେହି ବି ସାହାଯ୍ୟ କରୁନାହାନ୍ତି, ମୁଁ କଣ ସାରା ଜୀବନ ଏମିତି ଟମାଟୋ ହେଇ ରହିଯିବି? କିଏ କିଏ କଥା କହୁଛ? ମୋ ସାମ୍ନାକୁ ଆସ। ମୁଁ ଟମାଟୋ କଥା କହୁଛି, ତୁମେ କିଏ? ମୁଁ ତ ତମକୁ ଏଠାକୁ ଆଣିନଥିଲି, ତୁମେ କଣ ମୋତେ ସାହାଯ୍ୟ କରିବ? ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିନି। ଆଗ କୁହ, ତୁମେ ଚଢ଼େଇମାନଙ୍କର କାହିଁକି କ୍ଷତି କରୁଛ, ଆଉ ମୋ ଭାଇଙ୍କ ସହ କଣ କରିଛ? ମୁଁ କାହାର ବି କ୍ଷତି କରିନି, ମୁଁ ଯାହାକୁ ବି ଏଠାକୁ ସାହାଯ୍ୟ ପାଇଁ ଆଣେ ସେମାନେ ମୋତେ ଟମାଟୋ କହି ମୋର ଅପମାନ କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଟମାଟୋ ବନେଇକି ମୋ ପାଖରେ ରଖିଛି। ତୁମେ ବି ମୋର ଅପମାନ କଲ, ଏବେ ମୁଁ ତୁମକୁ ବି ଟମାଟୋ କରିଦେବି। ତୁମେ ଟମାଟୋ ହେଇ କଣ ସାହାଯ୍ୟ ଚାହୁଁଛ ମୋତେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଟମାଟୋ ନୁହଁ, ମୁଁ ବି ତୁମ ପରି ଗୋଟେ ଚଢ଼େଇ। ମୁଁ ପାଖ ଜଙ୍ଗଲର ରାଜକୁମାରୀ ସୁହାନି। ଦିନେ ମୁଁ ଏଇ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ଗୋଟେ ତାନ୍ତ୍ରିକ ମୋତେ ବାହା ହେବାକୁ ଚାହୁଁଥିଲା, ମୁଁ ତାକୁ ମନା କରିବାରୁ ସେ ମୋତେ ଟମାଟୋ କରି ଏଠି ବନ୍ଦୀ କରି ରଖିଦେଲା। ମୁଁ ଆଉ ଟମାଟୋ ହିଁ ରହିବାକୁ ଚାହୁଁନି, ଦୟାକରି ମୋତେ ସାହାଯ୍ୟ କର। ତୁମେ ଆଉ କାନ୍ଦନି, ମୋତେ କୁହ ମୁଁ କଣ କରିବି ଯାହାଦ୍ୱାରା ତୁମେ ନିଜ ପୂର୍ବ ରୂପ ଫେରି ପାଇବ। ସେ ତାନ୍ତ୍ରିକ ମୋ ରୂପ ନେଇ ଗୋଟେ ରାକ୍ଷସ ଚିଲର ଥଣ୍ଟରେ ରଖିଛି, ତୁମେ ଯଦି ତା ଥଣ୍ଟ ଆଣି ମୋତେ ଦେବ, ମୁଁ ମୋ ପୂର୍ବ ରୂପ ଫେରି ପାଇବି। ସେ ରାକ୍ଷସ କୋଉଠି ରୁହେ ମୋତେ କୁହ, ମୁଁ ନିଶ୍ଚୟ ତା ଥଣ୍ଟ କାଟି ଆଣିଦେବି। ସେ ରାକ୍ଷସ ନୀଳ ପାହାଡ଼ରେ ରୁହେ, ଏଇ ଖଣ୍ଡା ନିଅ, ଏଇ ଖଣ୍ଡାରେ ତୁମେ ଖୁବ୍ ସହଜରେ ତା ଥଣ୍ଟ କାଟି ପାରିବ, ଥଣ୍ଟ କାଟିଲା ପରେ ପରେ ସେ ରାକ୍ଷସ ମରିଯିବ। ତାପରେ ସେ ଖଣ୍ଡା ଧରି ଶୀଘ୍ର ରାକ୍ଷସ ପାଖକୁ ଗଲା। ଆରେ ବା, ଆଜି ତ ଖାଇବା ଆପେ ଆପେ ମୋ ପାଖକୁ ଚାଲି ଆସିଛି, ମୋତେ ଆଉ କଷ୍ଟ କରିବାକୁ ପଡ଼ିବନି, ମୁଁ ଏବେ ଚଢ଼େଇକୁ ଖାଇଦେବି।
ରାକ୍ଷସ ରହିଯା, ତୋ ମା ତତେ ଗୋଟେ ଜରୁରୀ କଥା କହିବା ପାଇଁ ମତେ ଏଠାକୁ ପଠେଇଛି। ତୁ ଏ କଣ କହୁଛୁ, ମୋ ମା ଏଯାଏଁ ବଞ୍ଚିଛି, ସେ ତତେ ମୋ ପାଖକୁ ପଠେଇଛି, କହ କହ ମତେ ଶୀଘ୍ର ମୋ ମା କଥା କହ। ସେଇଟା ଏକ ଜରୁରୀ କଥା, ମୋ ପାଖକୁ ଆସେ, ମୁଁ ତ କାନରେ କହିଦେବି। ଯେମିତି ରାକ୍ଷସ ସେ ଚଢ଼େଇ ପାଖକୁ ଗଲା, ଚଢ଼େଇ ତାର ଥଣ୍ଟକୁ ସଙ୍ଗେ ସଙ୍ଗେ କାଟିଦେଲା, ରାକ୍ଷସ ମରିଗଲା। ଚଢ଼େଇ ସେ ଥଣ୍ଟକୁ ଧରି ଭଙ୍ଗା ଘର ପାଖକୁ ଆସିଲା। ଯେମିତି ସେ ତାର ଥଣ୍ଟ ଟମାଟୋକୁ ଦେଲା, ଟମାଟୋରୁ ଏକ ସୁନ୍ଦରୀ ଚଢ଼େଇ ବାହାରିଲା। ମତେ ମୋ ପୂର୍ବରୂପ ଫେରେଇ ଦେଇଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ମତେ ଧନ୍ୟବାଦ ପଛରେ ଦେବ, ଆଗ ଏ ଚଢ଼େଇ ମାନଙ୍କୁ ତାଙ୍କ ପୂର୍ବରୂପ ଫେରେଇ ଦିଅ। ତାପରେ ଅନ୍ୟ ଚଢ଼େଇ ମାନେ ବି ନିଜ ନିଜ ପୂର୍ବରୂପ ଫେରି ପାଇଲେ। ରାଜକୁମାରୀ ସୁହାନୀ, ତୁମେ ଏବେ ନିଜ ଘରକୁ ଫେରି ପାରିବ। ପିକୁଲ, ତୁମ ସାହସିକତା ଦେଖି ମୁଁ ଅନେକ ଖୁସି, ତୁମେ ମୋର ଜୀବନ ବଞ୍ଚେଇଛ, ମୁଁ ତୁମକୁ ବାହା ହେବାକୁ ଚାହୁଁଛି, ତୁମେ କଣ ମୋତେ ବାହା ହେବ? ପିକୁନ ଚଢ଼େଇ ବି ତା କଥାରେ ରାଜି ହେଇଗଲା। ତାପରେ ସେମାନେ ନିଜ ରାଜ୍ୟକୁ ଗଲେ, ସେମାନଙ୍କର ଧୁମଧାମରେ ବାହାଘର ହେଲା। ଏମିତି ସେ ଦୁଇ ଚଢ଼େଇ ରାଜା ରାଣୀ ହିଁ ଖୁସିରେ ରହିଲେ। ଗୋଟିଏ ଗାଁରେ ମିନୁ ଚଢ଼େଇ ତାର ଦୁଇ ଛୁଆ ରୋଜି ଆଉ ମିନି ସହ ରହୁଥିଲା। ମିନୁ ଚଢ଼େଇ ଥିଲା ବହୁତ ଧନୀ, ତା ପାଖରେ ଅନେକ ଗୁଡ଼ିଏ ଜମି ଥିଲା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ସମ୍ମାନ କରୁଥିଲେ। ମା ଚଢ଼େଇଟି ତାର ଦୁଇ ଛୁଆଙ୍କୁ ବହୁତ ଭଲ ପାଉଥିଲା ଆଉ ତାଙ୍କର ସବୁ ଇଚ୍ଛା ପୂରା କରୁଥିଲା। ଆରେ ମା ରୋଜି, ତୁ ଆଜି ସ୍କୁଲ ଯିବୁନି କି? ହଁ ମା, ମୁଁ ଏବେ ହିଁ ସ୍କୁଲକୁ ଯିବି। ମା, ମୁଁ କ'ଣ କହୁଥିଲି କି, ଆଜି ସ୍କୁଲ ଛୁଟି ହେଲା ପରେ ମୁଁ ମୋ ସାଙ୍ଗମାନଙ୍କ ସହ ମେଳା ବୁଲିବାକୁ ଯିବି। ଆମ ଜଙ୍ଗଲ ଭିତରେ ନା ଗୋଟେ ବଡ଼ ମେଳା ପଡ଼ିଛି, ମନା କରିବନି ମା। ଆରେ ମୁଁ ତତେ ମନା କାହିଁକି କରିବି, ତୁ ଯା ଯେ। ହେଲେ ମାରେ, ରାତି ହେବା ପୂର୍ବରୁ ତୁ ଘରକୁ ଫେରି ଆସିବୁ, ତୁ ଏବେ ବଡ଼ ହେଲୁଣି, ରାତି ଯାଏଁ ବାହାରେ ରହିବା ଠିକ୍ ନୁହଁ। ମା, ତୁମେ କ'ଣ ମୋତେ ସନ୍ଦେହ କରୁଛ, ମୋ ଉପରେ ତୁମର ବିଶ୍ୱାସ ନାହିଁ? ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି, ତୁ ରାତି ଯାଏଁ ବାହାରେ ରହିଲେ ମୋତେ ଭାରି ଚିନ୍ତା ଲାଗେରେ ମା, ସେଥିପାଇଁ କହୁଥିଲି ତୁ ଶୀଘ୍ର ଘରକୁ ଆସିବୁ। ଏମିତି କହି ମିନୁ ତା ଝିଅ ରୋଜିକୁ କିଛି ଟଙ୍କା ଦେଲା। ତାପରେ ରୋଜି ସ୍କୁଲକୁ ଚାଲିଗଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା, ଅନେକ ପୁଅ ତାକୁ ପସନ୍ଦ କରୁଥିଲେ, ହେଲେ ସେ କାହା ଉପରେ ବି ଧ୍ୟାନ ଦେଉନଥିଲା। ସେଇ ଜଙ୍ଗଲରେ ଗୋଟେ ଚମ୍ପାକାଉ ରହୁଥିଲା, ତାର ଗୋଟିଏ ବୋଲି ପୁଅ ଥିଲା, ନା ତାର ରାଜୁ। ଚମ୍ପାକାଉ ଥିଲା ବହୁତ ଲୋଭି, ତାର ନଜର ସବୁବେଳେ ମିନୁର ଧନ ସମ୍ପତ୍ତି ଆଉ ତାର ଜମି ଉପରେ ଥିଲା। ରିନୁର ସମ୍ପତ୍ତି ନେବା ପାଇଁ ସେ ଆଉ ତାର ପୁଅ ରାଜୁ ମିଶି ସବୁବେଳେ ଯୋଜନା କରୁଥିଲେ। ଦିନେ ସେ ତାର ପୁଅକୁ କହିଲା, ଦେଖ ବାବା, ଯେମିତି ବି ହଉ ତୁ ସେ ରୋଜିକୁ ମାନେ ମିନୁ ଚଢ଼େଇର ବଡ଼ ଝିଅକୁ ତ ପ୍ରେମ ଜାଲରେ ଫସା, ତାହେଲେ ଯାଇ ଆମେ ତା ଝିଅ ସାହାଯ୍ୟରେ ମିନୁର ସବୁ ସମ୍ପତ୍ତି ପାଇପାରିବା। ମା, ତୁମେ ଏସବୁ ପାଇଁ ଚିନ୍ତା କରନି, ମୋତେ ଖାଲି କିଛି ଦିନ ସମୟ ଦିଅ, ତାପରେ ତୁମେ ଦେଖିବ ସେ ରୋଜି ଆମ କଥାରେ କେମିତି ଉଠବସ ହେବ, ଆଉ ତା ମାଆର ସବୁ ସମ୍ପତ୍ତି ଆମର ହେଇଯିବ। ଏବେ ମୁଁ ସ୍କୁଲକୁ ଯାଉଛି ମା, ରୋଜିର ବି ସ୍କୁଲ ଆସିବାର ସମୟ ହେଇଗଲାଣି। ଏମିତି କହି ରାଜୁ ସେଠାରୁ ଚାଲିଗଲା। ସେ ଆଉ ରୋଜି ଏକା ସ୍କୁଲରେ ହିଁ ପଢ଼ୁଥିଲେ। ରାଜୁ କାଉ ଜାଣିଥିଲା ରୋଜି କୌଣସି ପୁଅ ସହ କଥା ହୁଏନି, ସେଥିପାଇଁ ସେ ସ୍କୁଲକୁ ଯିବା ରାସ୍ତାରେ କିଛିଟା ବିଛେଇ ଦେଲା ଆଉ ତାପରେ ସେ ରୋଜିକୁ ଅପେକ୍ଷା କରି ସେଠି ଜଗି ରହିଲା। କିଛି ସମୟ ପରେ ରୋଜି ସ୍କୁଲକୁ ସେ ରାସ୍ତାରେ ଯାଉଥିଲା, ରାଜୁ କାଉ ତା ସାମ୍ନାରେ ଯାଇ ଛିଡ଼ା ହେଇଗଲା। ଏ କ'ଣ ହେଉଛି ରାଜୁ, ମୋ ରାସ୍ତା ଛାଡ଼, ମୁଁ ଯିବି। ଯିବୁ ତ, ଏତେ ବ୍ୟସ୍ତ କାହିଁକି ହେଉଛୁ? ଆଚ୍ଛା ରୋଜି, ତତେ ତ ଏତେ ପୁଅ ପସନ୍ଦ କରନ୍ତି, ହେଲେ ତୁ କାହା ସହ ବି କଥା କ'ଣ ପାଇଁ ହେଉନୁ ଆଗ କହିଲୁ? ମୁଁ କାହା ସହ କଥା ହେବି ନ ହେବି ସେଇଟା ମୋ ଇଚ୍ଛା, ଏସବୁ ମୁଁ ତତେ କାହିଁକି କହିବି? ଏମିତି କହନି ରୋଜି, ଜାଣିଛୁ ଯେବେଠୁ ତତେ ଦେଖିଛି ନା ମୋ ରାତିର ନିଦ ହଜି ଯାଇଛି, ସବୁବେଳେ ଖାଲି ତୋରି ସୁନ୍ଦର ଚେହେରା ମୋ ଆଖି ଆଗକୁ ଚାଲି ଆସୁଛି। ତ ମୁଁ କ'ଣ କରିବି, ମୁଁ କ'ଣ ତତେ ଶୁଏଇ ଦେବି, ମୋ ରାସ୍ତା ଛାଡ଼ ରାଜୁ, ସ୍କୁଲ ଯିବାକୁ ଡେରି ହେଉଛି। ରୋଜି, ଆଜି ତୁ କେତେ ସୁନ୍ଦର ଦେଖାଯାଉଛୁ, ମୋର ତ ଇଚ୍ଛା ହେଉଛି ସବୁଦିନ ତତେ ଏମିତି ଦେଖିବା ପାଇଁ, ତୋ ବିନା ନା ମୋତେ କିଛି ବି ଭଲ ଲାଗୁନି। ତ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଛାଡ଼ ମୋ ରାସ୍ତା।
ଏମିତି କହି ରୋଜି ରାସ୍ତାରେ ଯିବା ସମୟରେ ଇଟାରେ ଧକ୍କା ହେଇ ତଳେ ପଡ଼ିଗଲା। ଆହ ମୋ ଗୋଡ଼, କେତେ କଷ୍ଟ ହେଉଛି, ମୋ ଗୋଡ଼ଟା ଭାଙ୍ଗି ଗଲା ପରି ଲାଗୁଛି। ରାଜୁ କାଉ ଦୌଡ଼ିକି ରୋଜି ପାଖକୁ ଗଲା, ଆଉ ନିଜ ଡେଣାରେ ତା ଗୋଡ଼ର ଘାରେ ମଲମ ଲଗେଇଦେଲା। ଆରେ ରୋଜି, ଦେଖିକି ଚାଲିବୁ, ତତେ ଏମିତି କଷ୍ଟରେ ଦେଖିଲେ ମୋତେ ଜମା ବି ଭଲ ଲାଗେନି, ମୋ ଆଖିରୁ ପାଣି ବାହାରି ଆସେ। ତୁ ଏବେ ସ୍କୁଲକୁ କେମିତି ଯିବୁ? ଚାଲ ଆଜି ମୁଁ ତତେ ନେଇ ସ୍କୁଲରେ ଛାଡ଼ିଦେବି। ଏମିତି କହି ରାଜୁ କାଉ ତାର ଦୁଇ ଡେଣାରେ ରୋଜିକୁ ଉଠେଇ ନେଲା। ଆରେ ରାଜୁ, ଏ କ'ଣ କରୁଛୁ, ଛାଡ଼ ମୋତେ, ମୁଁ ଚାଲି ଚାଲି ଯାଇପାରିବି, ଛାଡ଼ କହୁଛି। ନା ନା, ମୁଁ ଆଜି ତତେ ଛାଡ଼ିବିନି, ତୋ ଗୋଡ଼ରେ ଘା ହେଇଛି, ଚାଲି ଚାଲି ଗଲେ ତତେ ଆହୁରି କଷ୍ଟ ହେବ, ମୁଁ ତତେ ଏତେ କଷ୍ଟରେ ଦେଖିପାରିବିନି। ତୁ ଯଦି ରାଜି ହେବୁ, ମୁଁ ପ୍ରତିଦିନ ତତେ ଏହିପରି ସ୍କୁଲରେ ନେଇ ଛାଡ଼ିଦେବି, ମୁଁ ତୋ ଗୋଡ଼ ଜମା ମାଟିରେ ଲାଗିବାକୁ ଦେବିନି। ରାଜୁ କାଉର ଏପରି ମିଠା ମିଠା କଥା ଆଉ ନିଜ ପ୍ରତି ଯତ୍ନ ଦେଖି ରୋଜିର ବି ମନ ତରଳିଗଲା। ସେ ବି ରାଜୁ କାଉକୁ ପସନ୍ଦ କରିବା ଆରମ୍ଭ କଲା। ରାଜୁ, ତୁ କ'ଣ ସତରେ ମୋତେ ଭଲ ପାଉ? ରୋଜି ପାଖରୁ ଏମିତି ଶୁଣି ରାଜୁ କାଉ ତାକୁ ତଳେ ଓହ୍ଲାଇଦେଲା, ଆଉ ନିଜ ବ୍ୟାଗ୍ରୁ ଏକ ଗୋଲାପ ଫୁଲ ବାହାର କରି ରୋଜିକୁ ପ୍ରପୋଜ୍ କଲା। ହଁ ରୋଜି, ମୁଁ ତତେ ବହୁତ ଭଲ ପାଏ, ମୋ ଜୀବନଠୁ ବି ବେଶୀ ଭଲ ପାଏ, ତୋ ଖୁସି ପାଇଁ ତ ମୁଁ ମୋ ଜୀବନ ବି ଦେଇପାରିବି। ତୁ ସତ କହୁଛୁ ରାଜୁ, ମୁଁ ବି ତୋ ଭଳି ଗୋଟେ ପୁଅକୁ ଖୋଜୁଥିଲି, ମୁଁ ବି ତତେ ବହୁତ ଭଲ ପାଏ। ସେବେଠାରୁ ରାଜୁ କାଉ ଆଉ ରୋଜି ଚଢ଼େଇର ପ୍ରେମ କାହାଣୀ ଆରମ୍ଭ ହେଇଗଲା। ସେମାନେ ଏକା ସାଙ୍ଗରେ ସ୍କୁଲକୁ ଯାଉଥିଲେ ଆଉ ବୁଲିବା ପାଇଁ ବି ଯାଉଥିଲେ। ଧୀରେ ଧୀରେ ତାଙ୍କର ପ୍ରେମ କାହାଣୀ ଜଙ୍ଗଲର ସବୁ ଚଢ଼େଇ ଜାଣିଗଲେ, କେବଳ ରୋଜିର ମା ମିନୁକୁ ଛାଡ଼ି। ଦିନେ ମିନୁ ଚଢ଼େଇ ଘରକୁ ଫେରୁଥିଲା, ରାସ୍ତାରେ ସେ ତା ଝିଅକୁ ରାଜୁ କାଉ ସହ ଦେଖିଲା। ଆରେ, ଇଏ ତ ମୋ ଝିଅ ରୋଜି, ହେଲେ ସେ ସ୍କୁଲକୁ ନ ଯାଇ ଏ ରାଜୁ କାଉ ସହ ଏଠି ବସି କ'ଣ କଥା ହେଉଛି? ରାସ୍ତାରେ ତା ସହ କଥା ହେବାଟା ଠିକ୍ ହେବନି, ସେ ଘରକୁ ଆସୁ, ମୁଁ ତା ସହ କଥା ହେବି। ଏମିତି କହି ମିନୁ ଚଢ଼େଇ ନିଜ ଘରକୁ ବାହାରିଲା। ରାସ୍ତାରେ ତାର ଏକ ଚଢ଼େଇ ସହ ଦେଖା ହେଲା। ଏଇ ଯେ ମିନୁ ଦିଦି, କୁଆଡ଼େ ଯାଇଥିଲ କି? ତମକୁ ତ ଆଉ ଦେଖିବାକୁ ମିଳୁନି, ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ ହଁ ଭଉଣୀ, ଆମ ଘରେ ସମସ୍ତେ ଭଲ ଅଛନ୍ତି, ଆଉ ତୁମ ଖବର କ'ଣ କୁହ? ଆମର ବି ସବୁ ଭଲ। କେବେଠୁ ମୁଁ ତମକୁ ଏକ କଥା କହିବାକୁ ଚାହୁଁଥିଲି, ନିଜ ଝିଅକୁ ଟିକେ ଆଖିରେ ଆଖିରେ ରଖ, ଆଜିକାଲିକା ଛୁଆ ନା, କେତେବେଳେ କିଛି ଯଦି ଭୁଲ କରିଦେବେ ତୁମେ କାହାକୁ ଦୋଷ ଦେବ? ଏମିତି କାହିଁକି କହୁଛ ଭଉଣୀ, ମୋ ଝିଅ କ'ଣ କରିଛି? ତମ ଝିଅ ରୋଜି ଚମ୍ପା କାଉର ପୁଅ ରାଜୁ ସହ ଆଜିକାଲି ବହୁତ ମିଶୁଛି, ସେମାନଙ୍କ ପ୍ରେମ କାହାଣୀ ପୁରା ଜଙ୍ଗଲ ଜାଣେ, ଏବେରୁ ହିଁ ନିଜ ଝିଅକୁ ଟିକେ ଶାସନ କର, ବୁଝିଲ? ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ମା ଚଢ଼େଇ ବି ନିଜ ଘରକୁ ଫେରି ଆସିଲା। ଥରେ ଏକ ଜମି ପାଇଁ ଚମ୍ପା କାଉ ଆଉ ମିନୁ ଚଢ଼େଇ ଖୁବ୍ ଜୋରେ ଝଗଡ଼ା ଲାଗିଥିଲେ। ସେଇ ଦିନରୁ ହିଁ ସେ ଦୁଇଜଣ ଶତ୍ରୁ ପାଲଟି ଯାଇଥିଲେ। କିଛି ସମୟ ପରେ ରୋଜି ଘରକୁ ଫେରିଲା। ମିନୁ ତ ଖୁବ୍ ରାଗିକି ଥିଲା। ରହିଯା ରୋଜି, ଆଗ କହ, ତୁ ସ୍କୁଲକୁ ନ ଯାଇ କୁଆଡ଼େ ବୁଲୁଥିଲୁ, ଆଉ ସେ ରାଜୁ କାଉ ସହ ତୋର କ'ଣ ସମ୍ପର୍କ? ମା, ରାଜୁ ମୋ ସାଙ୍ଗ, ଆମେ ଗୋଟିଏ କ୍ଲାସ୍ ହିଁ ପଢ଼ୁ, ହେଲେ ତୁମେ ଆଜି ଏସବୁ କଥା ମୋତେ କାହିଁକି ପଚାରୁଛ? ମୁଁ କାହିଁକି ତତେ ଏ କଥା ପଚାରୁଛି, ତୁ କ'ଣ ବୁଝିପାରୁନୁ? ଜଙ୍ଗଲରେ ମୋର ଗୋଟେ ସମ୍ମାନ ଅଛି, ତୋ ପାଇଁ ଚଢ଼େଇମାନେ ମୋତେ କେତେ କଥା କହିଯାଉଛନ୍ତି, ତୁ ମୋର ସବୁ ମାନ ସମ୍ମାନ ମାଟିରେ ମିଶେଇଦେଲୁ। କ'ଣ ହେଇଛି ମା, ତୁମେ ଦିଦିକୁ ଏତେ ରାଗୁଛ କ'ଣ ପାଇଁ? ତୋ ଦିଦିକୁ ଏ କଥା ପଚାର, ସେ କ'ଣ କରିଛି? ମୋ ଚିରଶତ୍ରୁ ଚମ୍ପା କାଉର ପୁଅକୁ ପ୍ରେମ କରୁଛି। ଦିଦି, ମା କ'ଣ ଯାହା କହୁଛନ୍ତି ସବୁ ସତ? ହଁ ହଁ, ଏକଥା ସତ, ମୁଁ ରାଜୁକୁ ଭଲ ପାଏ, ମୁଁ ଯଦି ବାହା ହେବି କେବଳ ରାଜୁକୁ ହିଁ ବାହା ହେବି। ରୋଜି ପାଖରୁ ଏମିତି ଶୁଣି ମିନୁ ତାକୁ ଜୋରେ ଏକ ଚାପୁଡ଼ା ମାରିଲା। ତୁମେ ମୋତେ ଯେତେ ମାରୁଛ ମାର, ତଥାପି ମୁଁ କହିବି, ମୁଁ କେବଳ ରାଜୁକୁ ହିଁ ଭଲ ପାଏ। ଏମିତି କହି ରୋଜି ଦୌଡ଼ିକି ଘର ଭିତରକୁ ଚାଲିଗଲା। ରୋଜି, ମୋ କଥା ଶୁଣିଯା, ସେ ଚମ୍ପା କାଉ ଆଉ ତାର ପୁଅ ଜମା ବି ଭଲ ନୁହନ୍ତି, ମୋ ସମ୍ପତ୍ତି ପାଇବା ପାଇଁ ହିଁ ରାଜୁ ତୋ ସହ ଭଲ ପାଇବାର ମିଛ ନାଟକ କରୁଛି। ଆରେ ମା ମିନି, ଯା ତୋ ଭଉଣୀକୁ ଟିକେ ବୁଝା, ସେ ଯାହା କରୁଛି ଭୁଲ କରୁଛି। ମିନି ରୋଜିର ପଛେ ପଛେ ତା ରୁମକୁ ଗଲା ଆଉ ତା ଭଉଣୀକୁ ବୁଝେଇଲା। ଦିଦି, ତୋ ମା କଥା କାହିଁକି ଶୁଣୁନୁ? ମା ଯାହା କହୁଛନ୍ତି ସତ କହୁଛନ୍ତି, ସେ ରାଜୁ କାଉ ଜମା ବି ଭଲ ପିଲା ନୁହଁ, ମାର ଧନ ସମ୍ପତ୍ତି ପାଇବା ପାଇଁ ହିଁ ସେ ତ ପଛରେ ପଡ଼ିଛି,
ମା କଥା ମାନିଛ ଦିଦି, କିଛି ବି ଭୁଲ କରନି। ମୋର ମା କଥାକୁ ବିଶ୍ୱାସ ନାହିଁ। ରାଜୁ ପାଖରୁ ଦୂରେଇ ଯିବା ପାଇଁ ହିଁ ସେ ମୋତେ ମିଛ କହୁଛନ୍ତି। ମା ମୋତେ ମାରିଦେଲେ ବି ମୁଁ ରାଜୁକୁ ଭୁଲି ପାରିବିନି। ମିନୁ ତା ଝିଅକୁ ଯେତେ ବୁଝେଇଲେ ବି ସେ କାହା କଥା ବି ଶୁଣୁନଥିଲା। ଦିନେ ସୁଯୋଗ ଦେଖି ସେ ଘର ଛାଡ଼ି ରାଜୁଙ୍କ ପାଖକୁ ଚାଲିଗଲା। ଆରେ ରୋଜି, ଏତେ ଦିନ ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜିଛି। ରୋଜି ଚଢ଼େଇ ରାଜୁ କାହାକୁ ସବୁ ଘଟଣା କହିଲା। ମୁଁ ଘର ଛାଡ଼ି ଚାଲି ଆସିଛି ରାଜୁ, ଚାଲ ଆମେ ଆଜି ହିଁ ବାହା ହେଇଯିବା। ମା ଆମର କିଛି କ୍ଷତି କରିପାରିବିନି। ଆଚ୍ଛା ହଉ, ତୁ ଏଠି ଟିକେ ଅପେକ୍ଷା କରିଥା, ମୁଁ ଟିକେ ଭିତରୁ ଆସୁଛି। ଏମିତି କହି ରାଜୁ କାଉ ଶୀଘ୍ର ତା ମା ପାଖକୁ ଗଲା ଆଉ ତାକୁ ରୋଜିର ସବୁ ଘଟଣା କହିଲା। ମୁଁ ତ ଏଇ ସୁଯୋଗର ଅପେକ୍ଷାରେ ଥିଲି, ସେ ଯେତେବେଳେ ନିଜେ ଆସି ଆମ ହାତରେ ଧରା ଦେଇଛି, ଆମେ ତାକୁ ଛାଡ଼ିବା କ'ଣ ପାଇଁ? ଚାଲ ଏବେ ବାହାରକୁ ଯିବା। ଏମିତି କଥା ହେଇ ସେ ଦୁଇ ମା ପୁଅ ଘର ବାହାରକୁ ଆସିଲେ ଆଉ ରୋଜିକୁ ଏକ ଗଛରେ ବାନ୍ଧିଦେଲେ। କ'ଣ ହେଇଛି? ତମେମାନେ ମୋତେ ବାନ୍ଧିଛ କ'ଣ ପାଇଁ? ରାଜୁ, ତୁ ତ ମୋତେ ବହୁତ ଭଲ ପାଉନ, ତାହେଲେ ତୁ ମୋତେ ଏତେ କଷ୍ଟ ଦେଉଛୁ କାହିଁକି? ମୁଁ ତତେ ଭଲ ପାଏନି ବୁଝିଲୁ? ତୋ ମାର ସମ୍ପତ୍ତି ପାଇବା ଆଶାରେ ମୁଁ ତୋ ସହ ଭଲ ପାଇବାର ନାଟକ କରୁଥିଲି। ଆଜି ତୁ ଆମ ହାତରେ ଧରା ପଡ଼ିଛୁ, ଏବେ ତୋ ବଦଳରେ ଆମେ ତୋ ମା ପାଖରୁ ତାର ସବୁ ସମ୍ପତ୍ତି ନେଇଯିବୁ। ମା ତାହେଲେ ତମମାନଙ୍କ ବିଷୟରେ ଠିକ୍ କହୁଥିଲେ, ମୁଁ ହିଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ନିଜ ଭୁଲ ବୁଝିପାରି ରୋଜି ବହୁତ କାନ୍ଦିଲା। ସେପଟେ ଝିଅକୁ ଘରେ ନ ଦେଖି ମିନୁର ପୁରା ସନ୍ଦେହ ରାଜୁ ଆଉ ତାର ମା ଉପରେ ଥିଲା। ସେ ପୋଲିସ ଧରି ତୁରନ୍ତ ତାଙ୍କ ପାଖକୁ ଗଲା। ଚମ୍ପା, ମୋ ଝିଅକୁ ଛାଡ଼ିଦେ କହୁଛି, ତୋ ବିଷୟରେ ମୁଁ ପୋଲିସକୁ ସବୁ କହିଦେଇଛି। ତାପରେ ପୋଲିସ ଚମ୍ପା କାଉ ଆଉ ତାର ପୁଅ ରାଜୁକୁ ବାନ୍ଧି ଥାନାକୁ ନେଇଗଲେ। ରୋଜି କାନ୍ଦି କାନ୍ଦି ତା ମାଆକୁ କ୍ଷମା ମାଗିଲା। ମୋର ଭୁଲ ହେଇଗଲା ମା, ତୁମ କଥା ନ ଶୁଣି ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦିଅ ମା। ମାରି, ଆଜି ଯଦି ଆମେ ଠିକ୍ ସମୟରେ ନ ପହଞ୍ଚିଥାନ୍ତୁ ତୋର କ'ଣ ହେଇଥାନ୍ତା କହିଲୁ? ମୋ କଥା ଯଦି ତୁ ଆଗରୁ ମାନିଥାନ୍ତୁ ଏସବୁ ତୋ ସହ କେବେ ହେଇନଥାନ୍ତା। ତୁ ଆଉ କାନ୍ଦନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ଚାଲ ଏବେ ଘରକୁ ଯିବା। ମୁଁ ତମକୁ କଥା ଦେଉଛି ମା, ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି, ସବୁବେଳେ ତୁମ କଥା ମାନିବି। ରୋଜିର କଥା ଶୁଣି ମିନୁ ତାକୁ କ୍ଷମା କରିଦେଲା। ତାପରେ ସେମାନେ ନିଜ ଘରକୁ ଫେରି ଆସିଲେ। ଓହୋ, ପେଟଟା ଭାରି କାଟୁଛି, ଏ ରାତି ଅଧରେ ଏବେ ପଡ଼ିଆ ଯିବାକୁ ହେବ, ଯାଏ କାମ ସାରି ଦେଇ ଆସେ। ମା, ଏତେ ରାତିରେ କୁଆଡ଼େ ଯାଉଛ? ଆରେ କିଛି ନାହିଁ, ତୁ ଶୋ, ମୁଁ ପଡ଼ିଆକୁ ଯାଉଛି। ମା, ବାହାରେ କେତେ ଅନ୍ଧାର ହେଇଛି, ଟର୍ଚ୍ଚ ସାଙ୍ଗରେ ନେଇଯାଅ। ଏବେ ଟର୍ଚ୍ଚ ଖୋଜିବା ପାଇଁ ସମୟ ନାହିଁ, ମୁଁ ଯାଉଛି। ଛି ଛି ଛି, ମୁଁ ଏ କ'ଣ ମାଡ଼ିଦେଲି, ଏ ରାସ୍ତା ମଝିରେ କିଏ ଝାଡ଼ା କରିଦେଇଛି? ଝିଅଟା ଠିକ୍ କହୁଥିଲା, ଟର୍ଚ୍ଚ ଆଣିଥିଲେ ଭଲ ହେଇଥାନ୍ତା। ପାଣି କୋଉଠି ଅଛି? ମୁଁ ଗାଧେଇବି। ଆରେ ବାପରେ, ଭୂତ ଭୂତ, ନଦୀରୁ ଭୂତ ବାହାରିଛି, କିଏ କୋଉଠି ଅଛ, ମୋତେ ବଞ୍ଚାଅ। ଆରେ ପାଟି ବନ୍ଦ କର, ମୁଁ କ'ଣ ତତେ ଭୂତ ଦେଖାଯାଉଛି? ହେ ମିନୁ ମାଉସୀ, ତୁମେ ଏ ରାତି ଅଧଟାରେ ପାଣି ଭିତରେ କାହିଁକି ବୁଡ଼ିକି ଥିଲ? ସେ କଥା ଆଉ କହ ନା ଝିଅ, ମୁଁ ପଡ଼ିଆକୁ ଆସିଥିଲି, ଧୋଇ ହେବା ପାଇଁ ନଦୀକୁ ଆସିବା ସମୟରେ ମୋ ପାଦ ଖସି ଯିବାରୁ ମୁଁ ନଦୀରେ ବୁଡ଼ିଗଲି। ଆମ ଜଙ୍ଗଲରେ ଗୋଟେ ବି ଟଏଲେଟ୍ ନାହିଁ, ରାତି ଅଧରେ ଆମେ ଭାରି କଷ୍ଟ ପାଉଛେ। ନା ଆଉ ନୁହଁ, ଆମେ କାଲି ହିଁ ଚିଲ ମୁଖିଆଙ୍କ ପାଖକୁ ଯିବା, ଆଉ ଆମ ସମସ୍ୟା କଥା କହି ଗୋଟେ ଟଏଲେଟ୍ ଦାବି କରିବା। ହଁ, ତୁ ଠିକ୍ କହିଛୁ। ପରଦିନ ସକାଳେ ସବୁ ଚଢ଼େଇ କଥା ହେଇ ଚିଲ ପାଖକୁ ଗଲେ ଆଉ ସେମାନେ ତାଙ୍କର ସବୁ ସମସ୍ୟା କହିଲେ। ମୁଖିଆ ଆଜ୍ଞା, ଆମ ଜଙ୍ଗଲରେ ଗୋଟେ ବି ଟଏଲେଟ୍ ନାହିଁ, ଆମେ ରାତିରେ ଭାରି କଷ୍ଟ ପାଉଛୁ, ଆମକୁ ଗୋଟେ ପବ୍ଲିକ୍ ଟଏଲେଟ୍ ଦରକାର। ଆଚ୍ଛା ଆଚ୍ଛା, ଠିକ୍ ଅଛି, କାଲି ହିଁ ଏ ଜଙ୍ଗଲରେ ଗୋଟେ ଟଏଲେଟ୍ କରାହେବ, ଆଉ କାହାକୁ ବି ପଡ଼ିଆ ଯିବାକୁ ହେବନି, ତମେମାନେ ଏବେ ଘରକୁ ଯାଅ। ଏ କ'ଣ, ଏଠି ତ ଏତେ ଲମ୍ବା ଲାଇନ୍ ଅଛି, ମୋ ସିରିଏଲ୍ କେତେବେଳେ ପହଞ୍ଚିବ? ମୁଁ ସମସ୍ତଙ୍କଠୁ ବଡ଼, ମୁଁ ଆଗ ଟଏଲେଟ୍ ଭିତରକୁ ଯିବି, ଏମାନଙ୍କୁ ଆଗ ଏଠୁ ହଟାଏ। ଆରେ ମରିଗଲି ରେ, ମୋ ଅଣ୍ଟା, ଏ ମୋଟା ହାତୀ, ଏମିତି ଠେଲାପେଲା କାହିଁକି କରୁଛୁ?
ତୁ କଣ ଜାଣିନୁ ଏ ଟଏଲେଟ୍ ଆମ ଚଢ଼େଇଙ୍କର, ତୁ ଆଉ କୋଉଠିକି ଯା। ମୁଁ କୁଆଡ଼େ ବି ଯିବିନି, ଏ ଜଙ୍ଗଲରେ ଟଏଲେଟ୍ ହେଇଛି ମାନେ ମୁଁ ଏଇଠି ଲାଟ୍ରିନ୍ କରିବି। ଏଇ ତତେ କଣ ଲାଇନ୍ ଦେଖା ଯାଉନି, ଆଗରେ କଣ ଆସି ଛିଡ଼ା ହେଇଯାଉଛୁ। ମତେ ଭାରି ଜୋରେ ଲାଗିଲାଣି, ମତେ କିଛି ବି ଦେଖାଯାଉନି, ଦୟାକରି ମତେ ଆଗ ଭିତରକୁ ଯିବାକୁ ଦିଅ। ଭିତରେ କିଏ ଅଛି କେଜାଣି, ଏତେ ସମୟରୁ ଗଲାଣି ଏଯାଏ ବାହାରକୁ ଆସୁନି। ତମେ ମାନେ ଝଗଡ଼ା କରୁଥାଅ, କେତେ ଦିନ ପରେ ଏମିତି ପରିଷ୍କାର ଜାଗାକୁ ଆସିଛି, ଏତେ ଶୀଘ୍ର ତ ମୁଁ ବାହାରକୁ ଯିବିନି। ଆରେ ଚମ୍ପା, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? ମୁଁ ଏବେ ତୋର କିଛି କଥା ଶୁଣିପାରିବିନି, ମୁଁ ଶୀଘ୍ର ଟଏଲେଟ୍ରୁ ଆସେ, ପଛରେ ଏତେ ଲାଇନ୍ ଲାଗିଯିବୁ ଯେ ଆଉ ଭିତରେ ପଶି ହେବନି। ଭଲ କଥାଟି ମନେ ପକେଇଛୁ, ଚାଲ ଚାଲ ମୁଁ ବି ଏବେ ତୋ ସାଙ୍ଗରେ ଯିବି। ଏ ଚମ୍ପା ଦେଖ ଦେଖ, ସେ ଟିନା ଆମ ଆଗରୁ ଟଏଲେଟ୍ ପଶିଯିବ, ଧର ଧର ତାକୁ ଶୀଘ୍ର ଧର। ଆମେ ଆଗ ଏଠାକୁ ଆସିଛେ ମାନେ ଆମେ ହିଁ ଆଗ ଟଏଲେଟ୍କୁ ଯିବା, ମୁଁ ଏବେ ତାକୁ ଧରୁଛି। ଏ ଚମ୍ପା ଛାଡ଼ ଛାଡ଼ ମୋ ହାତ କହୁଛି, ମୁଁ ଆଗ ଟଏଲେଟ୍କୁ ଯିବି। ତାକୁ ଜମା ବି ଛାଡ଼ନି ଚମ୍ପା, ମୁଁ ଆଗ ଭିତରୁ ଆସେ ତାପରେ ମୁଁ ତାକୁ ଧରିବି, ତୁ ଭିତରକୁ ଯିବୁ। ଗୁପଚୁପ ନିଅ ଗୁପଚୁପ। ଟଏଲେଟ୍ ସାମ୍ନାରେ ଛିଡ଼ା ହେଇ ହେଇ ବିରକ୍ତ ଲାଗିଲାଣି, ଯାଏ କିଛି ଗୁପଚୁପ ଖାଇଦେଇ ଆସେ। ଗୁପଚୁପ ବାଲା ଭାଇ, ଗୋଟେ ପ୍ଲେଟ୍ ଗୁପଚୁପ ଦିଅ ତ, ଛିଡ଼ା ହେଇ ହେଇ ମୋ ଗୋଡ଼ ବଥା କଲାଣି। ହଁ ହଁ ଦଉଛି। ଆଚ୍ଛା ଭଉଣୀ, ଏଠି ସମସ୍ତେ ଏମିତି ଧାଡ଼ି କାହିଁକି ବାନ୍ଧିଛନ୍ତି, ସେ ଘର ଭିତରେ କିଛି ମିଳୁଛି କି? ତୁମକୁ କଣ ଦେଖାଯାଉନି, ତମର ଏଇ ଗୁପଚୁପ ଗୁଡାକୁ ଆଖିରେ ଲଗେଇକି ଦେଖ, ଏଇଟା ପୁରା ପବ୍ଲିକ ଟଏଲେଟ୍, ସମସ୍ତେ ନିଜ ପେଟ ସଫା କରିବା ପାଇଁ ଏଠି ଏମିତି ଲାଇନ୍ରେ ଛିଡ଼ା ହେଇଛନ୍ତି। ଓହୋ ଏମିତି କଥା, ଏମାନଙ୍କୁ ଦେଖି ମତେ ଏକ ଉପାୟ ମିଳିଗଲା, ଏବେ ମୁଁ ସମସ୍ତଙ୍କଠୁ ଧନୀ ହେଇଯିବି। ଗୁପଚୁପ ନିଅ ଗୁପଚୁପ, ଆଜି ମୁଁ ସମସ୍ତଙ୍କୁ ମାଗଣାରେ ଗୁପଚୁପ ଦେବି, ଆସ ଆସ ମୋ ପାଖରୁ ଗୁପଚୁପ ନେଇ ଖାଅ। ଗୁପଚୁପ ବାଲା ଭାଇ, ଆଜି ତୁମର କଣ ଏତେ ଖୁସି ଯେ ଆମକୁ ମାଗଣାରେ ଗୁପଚୁପ ଖାଇବାକୁ ଦଉଛ? ସେ କଥା ଜାଣି କିଛି ଲାଭ ନାହିଁ, ମୁଁ ଆଜି ସମସ୍ତଙ୍କୁ ମାଗଣାରେ ଗୁପଚୁପ ଖାଇବାକୁ ଦେଉଛି, ନିଅ ନିଅ ଆଗ ଖାଇ ନିଅ। ଆରେ ଆରେ ପେଟଟା ଏତେ କାଟୁଛି କଣ ପାଇଁ, ଭାରି ଜୋରରେ ଲାଗିଲାଣି, ଯାଏ ଶୀଘ୍ର ଟଏଲେଟ୍କୁ ଯାଏ। ଆରେ ମରିଗଲି ରେ, ହଠାତ୍ ମୋ ପେଟ ଖରାପ ହେଲା କେମିତି, ଯାଏ ଟଏଲେଟ୍କୁ। ଜଙ୍ଗଲର ସବୁ ଚଢ଼ି ଯାଇ ଟଏଲେଟ୍ ଆଗରେ ଭିଡ଼ ଜମେଇଲେ, ଏସବୁ ଦୃଶ୍ୟ ଦୂରରୁ କାଉ ଦେଖୁଥିଲା ଆଉ ହସୁଥିଲା। ଆଜି ସକାଳେ ମୋ ଗୁପଚୁପରେ ପେଟ ଖରାପର ଔଷଧ ମିଶେଇ ମାଗଣାରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ଏବେ ତମେମାନେ ଏ ଟଏଲେଟ୍ରେ ବସି ନିଜ ପେଟ ଖାଲି କର, ମୁଁ ଯାଉଛି ତମ ସମସ୍ତଙ୍କ ଘର ଖାଲି କରିଦେବି। ଏମିତି କହି କାଉ ସମସ୍ତଙ୍କ ଘରକୁ ଗଲା, ସେ ସବୁ ଚଢ଼େଇଙ୍କ ଘରେ ଥିବା ଟଙ୍କା ପଇସା ସୁନା ଗହଣା ଚୋରି କରି ନେଇଗଲା। କିଛି ସମୟ ପରେ ସବୁ ଚଢ଼େଇ ଘରକୁ ଫେରି ଦେଖିଲେ ତାଙ୍କ ଘରେ ଟଙ୍କା ପଇସା ସୁନା ଗହଣା କିଛି ବି ନାହିଁ, ସବୁ ଚୋରି ହେଇଯାଇଛି। ଏ କଣ, ଆମେ ତ ଟଏଲେଟ୍କୁ ଯାଇଥିଲେ, ସେଇ ଭିତରେ କିଏ ଆମର ସବୁ ଟଙ୍କା ଚୋରି କରି ନେଇଗଲା? ଆରେ ଆରେ ସର୍ବନାଶ ହେଇଗଲା, ଏରେ ପୋଡ଼ାମୁଆ ଚୋର ତୋର କେବେ ଭଲ ହେବନି, ମୁଁ ମୋ ପେଟ ଖାଲି କରିବାକୁ ଯାଇଥିଲି, ତୁ ମୋ ଘର ଖାଲି କରିଦେଲୁ। ମୁଖ୍ୟ ଆଜ୍ଞା ସର୍ବନାଶ ହେଇଯାଇଛି, ମୁଁ ଟଏଲେଟ୍କୁ ଯାଇଥିଲି, ସେଇ ଭିତରେ ମୋ ଘରର ସବୁ ଟଙ୍କା ସୁନା ଚୋରି ହେଇଯାଇଛି। କଣ ହେଲା, ତୋ ଘରୁ ବି ଚୋରି ହେଇଛି? ଏଠି ସମସ୍ତଙ୍କ ଘରୁ ଚୋରି ହେଇଛି, ଏମିତିକି ମୋ ଘରୁ ବି, ହେଲେ ଏକା ସାଙ୍ଗରେ ସମସ୍ତଙ୍କ ଘରୁ କିଏ ଚୋରି କଲା? କାହିଁକି କେଜାଣି ମୋର ସେ ଗୁପଚୁପବାଲା ଉପରେ ସନ୍ଦେହ ହଉଛି, ମାଗଣାରେ ପାଇଲେ ବୋଲି ଆମେ ସମସ୍ତେ ତା ପାଖରୁ ଗୁପଚୁପ ଖାଇଥିଲେ, ତାପରେ ପରେ ହିଁ ଆମ ସମସ୍ତଙ୍କର ଏକା ସାଙ୍ଗରେ ପେଟ ଖରାପ ହେଲା। ମୋର ବି ତା ଉପରେ ସନ୍ଦେହ ହେଉଛି, ଏ ଚୋରି ପଛରେ ନିଶ୍ଚୟ ତାର ହିଁ ହାତ ଥିବ, ନହେଲେ ଏକା ସାଙ୍ଗରେ ସମସ୍ତଙ୍କ ପେଟ ଖରାପ ହେବ କେମିତି, ଚାଲ ଏବେ ହିଁ ତା ପାଖକୁ ଯିବା। ତାପରେ ସବୁ ଚଢ଼େଇ ମିଶି କାଉର ଘରକୁ ଗଲେ, ହେଲେ ସେ ଘରେ ନଥିଲା, ସମସ୍ତେ ତାକୁ ଚାରିଆଡ଼େ ଖୋଜିଲେ, ଶେଷରେ ତାକୁ ପାଇଗଲେ ଆଉ ତାକୁ ଏକ ଗଛରେ ବାନ୍ଧିଦେଲେ।
একাউ আমি সমস্তে কালি টয়লেট যাই কেবল তু যাই নথিলু ঘরকু ফেরি আমি দেখিলু আম ঘরে থিবা সবু টঙ্কা সোনা চুরি হয়ে যাইছি সত সত কহ তু আম সমস্তক ঘরু চোরি করিছু না যদি মিছ কহিবু আমি তোতে থানারে দেই দেবু সেঠি যেতেবে তো উপরে মাড় পড়িব তো পাটিরু সবু সত কথা বাহারি যিব আরে আরে মু তো ধরা পড়ি গলি না না মতে থানাকু নিয়নি পুলিশ মানুষ দেখিলে মতে ভারি ডর লাগে মু সত কথা মানি যাউচি গুপচুপরে পেট খারাপর ঔষধ মিশাই মু সমস্তকু মাগণার খাইবাকু দেইথিলি সমস্তে টয়লেট কু যিবা সময়রে মু সমস্তক ঘরু চোরি করিথিলি মো ঘরে মু সমস্তক টঙ্কা সোনা রাখিছি কিছি বি খরচ করিনি মতে ছাড়ি দিও মু সমস্তকু সবু কিছি ফেরাই দেবি তোর এতে বড় সাহস তু আমকু পেট খারাপর ঔষধ খুঁইথিলু আরে কে যাও তা ঠেলারু পেট খারাপর ঔষধ খোঁজি আনি তাকু হি খুঁই দিও আরে আরে কোন কল মো পেট এপে তু থাই টয়লেট ভিতরে আজি আউ তু বাহারি পারিবুনি চাল সমস্তে কাউর ঘরকু যাই নিজ নিজ টঙ্কা সোনা নেই আসিবা মুন্নি চড়ে তা মা সাঙ্গরে রহুথিলা সেমানে বহুত গরিব থিলে হেলে ছোট মুনি থিলা ভারি অহংকারী সে প্রত্যেক কথারে মিছ কহুথিলা অন্য মানক আগরে নিজকু ধনী কহি ফুটানি মারুথিলা দিনে তার মা এক নুয়া স্কুল ব্যাগ আনি তাকে উঠেলা আরে মা মুন্নি উঠু আউ জিদ করি শোই রহনি দেখে মু তো পাই নুয়া স্কুল ব্যাগ আনি দেইছি নুয়া ব্যাগ কথা শুনি মুন্নি শীঘ্র উঠি বসিলা আরে সতরে তো এই ব্যাগটা বহু সুন্দর হয়েছি দিও মা মতে সে নুয়া ব্যাগ দিও মু নুয়া ব্যাগ দেই মো সাঙ্গ মানকু দেখিবি সেমানে মো নুয়া ব্যাগ দেখিলে ঈর্ষারে চলে যাবে মা তুমি কেতে টঙ্কা দিয়ে ব্যাগ কিনছ আরে মা তু তো জানিছু আমি কেতে গরিব মু বহুত কম দাম দি এ ব্যাগ কিনছি ও হো মা মু কেতে থর কহিছি বারম্বার গরিব কথা কহিবনি কম দাম দি এ ব্যাগ কিনছ মতে কহিল হেলে আউ কাকু কহিবনি ব্যাগর দাম কেতে নহলে মো সাঙ্গমানক পাখরে মো সম্মান নষ্ট হেব এমিতিরে বি মু মো সাঙ্গমানক এ ব্যাগর দাম বহুত কহিবি যেমিতি সেমানে মতে ধনী ভাবিবে মু ততে বহুতর বুঝেইছি এবে তো বড় হেলুনি মিছ কহি ধনী দেখেই হেবা ঠিক নুহ ভগবান আমকু যাহা দেইচন্তি সেতিকিরে খুশিরে রহিবা কথা বেশি মিছ কহিলে তু বিপদরে পড়ি পারু মু চাহেনি তোর কিছু ক্ষতি হউ ও হো মা মতে আউ উপদেশ দিওনি মোর কিছু বি হেবনি মু এবে যাউচি এমিতি রাগি মুনি নুয়া ব্যাগ ধরি ঘরু বাহারি গলা সে তা মার কিছি কথা শুণিলানি সে সিধা তা সাঙ্গ রোজি পাখকু গলা রোজি তাকু তা ঘরে দেখি কহিলা কিরে মুন্নি এতে সকালু সকালু মো ঘরকু আসিলুচি তো বহুত খুশি থিলা পরি জানা পড়ুচি কোন হেছি তোর খুশি হেবিনি কেমিতি কহিলু এই দেখে মো নুয়া স্কুল ব্যাগ মো মামু বিদেশরু পঠাইছন্তি মো মামু না বহুত ধনী কহিলু দেখি মো ব্যাগ কেমিতি হেছি হা হা তো ব্যাগ সত্যি অনেক সুন্দর হয়েছি ব্যাগ কু দেখি লাগুচি তো মামু বহু টঙ্কা দিয়ে ব্যাগ কিনিথিবে সত্যি তো মামু বহু ধনী এবে মু বি ধনী কাহিঁকি না মো পাখরে এতে দামি ব্যাগ অছি এই ব্যাগর দাম পুরা 10,000 টঙ্কা এমিতি সবু মিছ কথা সে তার সাঙ্গকু কহুথিলা তার সাঙ্গ বি চুপচাপ এসবু কথা শুনুথিলা তারপরে মুনি তার নুয়া ব্যাগ ধরি আউ এক সাঙ্গ পাখু গলা তাকু বি ঠিক সেহিপরি মিছ কথা কহিলা শেষরে সে নিজ স্কুল ব্যাগ ধরি ঘরকু ফেরিলা ফেরিবা রাস্তারে সে কহিলা সাঙ্গ মানকু মিছ কথা কহি মতে তো ভারি মজা লাগিলা ও ভারি ভোক বি লাগিলানি যাই এবে ঘরে পেট পুরা খাইবা খাইবি সরিলা তো ব্যাগ নেই মিছ কহিবা কথা ততে নুয়া ব্যাগ কিনি দেই মোর হি ভুল হই গলা কেতে দিন যে বুঝেবি মিছ কহিলে বিপদরে পড়িবু মা সবুবেলে তোমার সে গোটিয়ে কথা মতে এসব শুনিবাকো ভালো লাগুনি মতে ভারি ভোক লাগিলানি খাইবাকো দিও মু এবে স্কুল যিবি
ତାପରେ ମୁନି ଚଢ଼ି ଖାଇବା ଖାଇଦେଇ ସ୍କୁଲକୁ ବାହାରିଗଲା। ଏମିତି ତା ଦିନ କଟୁଥିଲା। ଗୋଟେ ଦିନ ତା ଆଈ ତାଙ୍କ ଘରକୁ ବୁଲିବା ପାଇଁ ଆସିଲେ। ମା, କେତେବେଳେ ଆସିଲ? ତମ ଦେହ ଏବେ କେମିତି? ଏତେ ଦିନ ପରେ ଯାଇ ମୁଁ ତୁମକୁ ଦେଖୁଛି। ଆସିବା ସମୟରେ ତମର କିଛି ଅସୁବିଧା ହେଇନି ତ? ନାଇଁ ରେ ମା, ମୋର କିଛି ଅସୁବିଧା ହେଇନି। ଏବେ ମୁଁ ଭଲ ଅଛି। ଆଉ ମୋ ନାତୁଣୀ କୁଆଡ଼େ ଗଲା? ମୁଁ ତ ତାକୁ ଦେଖୁନି। ସେ ସ୍କୁଲ ଯାଇଛି ମା, ତୁମେ ବସ, ମୁଁ ଖାଇବା ଆଣିଦେଉଛି। ତାପରେ ଚଢ଼େଇ ତା ମାଆକୁ କିଛି ଖାଇବା ପାଇଁ ଦେଲା। ସନ୍ଧ୍ୟାରେ ମୁନି ସ୍କୁଲରୁ ଘରକୁ ଫେରିଲା। ଆଇ, ତୁମେ ଆସିଛ, ମୋ ପାଇଁ କଣ ଆଣିଛ କୁହ। ଏମିତି ଶୁଣି ତାର ଆଈ ନିଜ ବ୍ୟାଗ ଭିତରୁ ଏକ ସୁନ୍ଦର ହାର ବାହାର କଲେ। ମୁନି ସେ ହାର ଦେଖି ଖୁବ୍ ଖୁସି ହେଇଗଲା। ବାହ ଆଈ, ଏ ହାରଟି ଖୁବ୍ ସୁନ୍ଦର ହେଇଛି। ଏଇଟା କଣ ହୀରାର ହାର? କେତେ ଚକଚକ କରୁଛି। ନା ରେ ଧନ, ଏଇଟା ସାଧାରଣ ହାର, ତ ଅଜା ମତେ ଉପହାରରେ ଦେଇଥିଲେ। ଆଜି ମୁଁ ତତେ ଦେଉଛି। ହାର ପାଇ ମୁନି ଖୁବ୍ ଖୁସି ଥିଲା। ସେ ହାରକୁ ନେଇ ତା ସାଙ୍ଗମାନଙ୍କ ପାଖରେ କେମିତି ମିଛ କହିବ ସେ କଥା ଚିନ୍ତା କଲା। ସେହି ସମୟରେ ତା ମା କିଛି ମିଠା କୋଳି ଧରି ସେଠା ବସିଲେ। ମା, ଏଗୁଡ଼ା କଣ? ତୁମେ ସବୁ କଣ ଆଣିଛ? ଏଗୁଡ଼ା ମିଠା କୋଳି। ଆଜି ମୁଁ ଘରକୁ ଫେରିବା ସମୟରେ ଏ ଗଛ ଦେଖିଲି, ସେଥିପାଇଁ କିଛି ଫଳ ତୋ ପାଇଁ ଆଣିଦେଇଛି। ମା, ମତେ ଦୁଇଟା ଦିଅ ନା, ମୁଁ ଚାଖିକି ଦେଖିବି କେମିତି ଲାଗୁଛି। ମା, ଏ କୋଳି ତ ବହୁତ ମିଠା, ମତେ ଆଉ ଦୁଇଟା ଦିଅ, ମୁଁ ମୋ ସାଙ୍ଗମାନଙ୍କ ପାଖକୁ ନେବି। ତାପରେ ମୁନି ତା ମା ପାଖରୁ କିଛି ମିଠା କୋଳି ନେଇ ତା ସାଙ୍ଗମାନଙ୍କ ପାଖକୁ ଗଲା। ତାର ଦୁଇ ସାଙ୍ଗ ଏକ ଗଛ ଡାଳରେ ବସିଥିଲେ। ଆରେ ସାଙ୍ଗ, ଆମେ କେତେବେଳୁ ତତେ ଅପେକ୍ଷା କରି ବସିଛୁ, ତୁ ଆସୁ ଆସୁ ଏତେ ଡେରି କରିଦେଲୁ ଯେ। ଆଗ ଏ ମିଠା କୋଳି ଖାଅ, ତାପରେ କହୁଛି। ବା ମୁନି, ସତରେ ଏ କୋଳି ସବୁ ବହୁତ ମିଠା, ତୁ କୋଉଠୁ ଆଣିଛୁ? ଏ ଜଙ୍ଗଲ ବାହାରେ ନା ଆମର ଏକ ବଡ କୋଳି ବଗିଚା ଅଛି। ମୋ ମା ପ୍ରତ୍ୟେକ ଦିନ ମିଠା କୋଳି ବିକ୍ରି କରି ବହୁତ ଟଙ୍କା ରୋଜଗାର କରନ୍ତି। କିଛି ଦିନ ଭିତରେ ଆମେ ଏକ ନୂଆ ବଡ ଘର କିଣିବୁ। ତା ତ ଭଲ କଥା। ଆଚ୍ଛା ମୁନି, ମୁଁ ଆଜି ଶୁଣିଲି ତୋ ଆଈ ତମ ଘରକୁ କୁଣିଆ ଆସିଛନ୍ତି। ହଁ, ଆଈ ଆମ ଘରକୁ ଆସିଛନ୍ତି, ଆଉ ମୋ ପାଇଁ ଏକ ହୀରାର ହାର ଆଣିଛନ୍ତି। ମୁଁ ତ ହୀରାର ହାର ପିନ୍ଧି ଏଠାକୁ ଆସିଥାନ୍ତି, ହେଲେ ସେ ହାର ହୀରାର ଯଦି ହଜିଯିବ, ସେଇ ଭୟରେ ମୁଁ ଏଠାକୁ ହାର ଆଣିନି। ତମେମାନେ ଯଦି ମୋ କଥାକୁ ବିଶ୍ୱାସ କରୁନ, ଚାଲ ମୋ ଘରକୁ, ସେଇଠି ମୁଁ ହୀରାର ହାର ରଖିଛି। ସେ ଛୁଆମାନଙ୍କ କଥା ପାଖ ଗଛରେ ବସି ଏକ ଡାକୁ ଚଢ଼େଇ ଶୁଣୁଥିଲା। ସେ ମନରେ ଚିନ୍ତା କଲା, ଆରେ ବାହ, ଲାଗୁଛି ଏ ଚଢ଼େଇ ଛୁଆଟା ବହୁତ ଧନୀ। ମୁଁ ଗୋଟେ କାମ କରେ, ଏ ଚଢ଼େଇ ଛୁଆକୁ କିଡ଼ନାପ୍ କରି ମୋ ସାଙ୍ଗରେ ନେଇଯାଏ। ୟାକୁ ଛାଡ଼ିବା ବଦଳରେ ମୁଁ ୟାର ମାଆକୁ ସେ ହୀରାର ହାର ମାଗିବି। ଏମିତି ଚିନ୍ତା କରି ସେ ଡାକୁ ଚଢ଼େଇ ତୁରନ୍ତ ମୁନି ପାଖକୁ ଗଲା। ଆଉ ତାକୁ ଧରି ସେଠାରୁ ଆସିବା ସମୟରେ ଆର ଦୁଇ ଛୁଆ ଚିତ୍କାର କଲେ, ଏ ଦୁଷ୍ଟ ଚଢ଼େଇ, ତୁ ଆମ ସାଙ୍ଗକୁ କାହିଁକି ଧରିଛୁ? ଛାଡ଼ ତାକୁ, ବଞ୍ଚାଅ ବଞ୍ଚାଅ, ମତେ କେହି ବଞ୍ଚାଅ। ଚୁପ୍ କର, ବେଶୀ ପାଟି କଲେ ମୁଁ ତ ମୁହଁ ବାନ୍ଧିଦେବି। ମୁଁ ଏ ଛୁଆକୁ କିଡ଼ନାପ୍ କରୁଛି, ସେ ହୀରାର ହାର ମତେ ଦରକାର, ତାହେଲେ ଯାଇ ମୁଁ ୟାକୁ ଛାଡ଼ିବି। ଯାଅ, ୟା ଘରେ ଏକଥା କହିଦିଅ। ଏମିତି କହି ସେ ଡାକୁ ଚଢ଼ି ମୁନିକୁ ଧରି ଏକ ଗୁମ୍ଫାକୁ ଗଲା, ଆଉ ସେଠି ତାକୁ ବାନ୍ଧିଦେଲା। ମୋ ପାଖରେ କିଛି ବି ନାହିଁ, ମୋ ଘରେ ହୀରାର ହାର ନାହିଁ, ମୁଁ ଏତେ ବି ଧନୀ ନୁହଁ, ମୁଁ ମୋ ସାଙ୍ଗମାନଙ୍କୁ ମିଛ କଥା କହୁଥିଲି, ମତେ ଛାଡ଼ି ଦିଅ। ନା, ମୁଁ ତତେ ଛାଡ଼ିବିନି, ମୋର ସେ ହୀରାର ହାର ଦରକାର। ହେ ଭଗବାନ, ସବୁ ମୋର ଭୁଲ, ମୁଁ କାହିଁକି ମିଛ କଥା କହୁଥିଲି? ମା କଥା ମାନି ମୁଁ ଯଦି ସବୁବେଳେ ସତ କହିଥାନ୍ତି, ଆଜି ଏମିତି ବିପଦରେ ପଡ଼ିନଥାନ୍ତି। ମା, କୋଉଠି ଅଛୁ? ମତେ ବଞ୍ଚା। ସେପଟେ ଦୁଇ ଛୁଆ ମା ଚଢ଼ିକୁ ସବୁ ଘଟଣା କହିଲେ। ମା ଚଢ଼ି ଖୋଜି ଖୋଜି ଡାକୁ ଚଢ଼ି ପାଖରେ ପହଞ୍ଚିଗଲା। ଦୟାକରି ମୋ ଛୁଆର କିଛି କ୍ଷତି କରନି, ତାକୁ ଛାଡ଼ି ଦିଅ, ମୁଁ ସତ କହୁଛି, ଆମ ଘରେ ହୀରାର ହାର ନାହିଁ, ମୋ ଝିଅ ମିଛ କହିଥିଲା। ଏ ଛୁଆ, ତୋର ଚଢ଼େଇ,
ଛି ଛି, ମୁଁ ଏ କ'ଣ କଲି? ମୁଁ ତ ଭଲ କରି ଜାଣିଛି ତୁ କେତେ ଗରିବ। ଆଗରୁ ଯଦି ଜାଣିଥାନ୍ତି ଏ ଛୁଆ ତୋର, ମୁଁ ୟାକୁ କେବେ ବି କିଡ଼ନାପ୍ କରିନଥାନ୍ତି। ଗରିବ ଘରେ ପୁଣି ହୀରାର ହାର। ଯା ଯା, ତୋ ଛୁଆକୁ ତୋ ସାଙ୍ଗରେ ନେଇଯା, ବେକାରେ ମୋ ସମୟ ନଷ୍ଟ ହେଲା। ଏମିତି କହି ଡାକୁ ଚଢ଼ି ମୁନିର ଦୌଡ଼ି ଖୋଲିଦେଲା ଆଉ ସେଠାରୁ ଚାଲିଗଲା। ମୁନି ତା ମାଆକୁ ଧରି ବହୁତ କାନ୍ଦିଲା। ମା ମା, ଏସବୁ ମୋ ପାଇଁ ହେଇଛି, ମୁଁ ତୁମକୁ କଥା ଦେଉଛି, ମୁଁ ଆଉ କେବେ ବି ମିଛ କଥା କହିବିନି। ଡେରି ହେଉ ପଛେ, ତୁ ତ ଭୁଲ ବୁଝିପାରିଲୁ, ମିଛ ସବୁବେଳେ ବିପଦ ଡାକି ଆଣେ, ଆଉ ଦିନେ ବି ମିଛ କଥା କହିବୁନି। ତାପରେ ମୁନି ତା ମା ସାଙ୍ଗରେ ଘରକୁ ଫେରିଗଲା। ସେଦିନ ପରଠାରୁ ସେ ଆଉ କେବେ ବି ମିଛ କଥା କହିଲା ନାହିଁ। ଗୋଟିଏ ଜଙ୍ଗଲରେ ଏକ ଦୁଷ୍ଟ ଚୋରସିଆଳ ରହୁଥିଲା। ସେ ସବୁଦିନ ରାତିରେ ପାଖ ଗାଁରୁ କୁକୁଡ଼ା ଆଉ ହଂସ ଚୋରି କରି ଆଣୁଥିଲା। ତାପରେ ସେ ଆଉ ତାର ସବୁ ସାଙ୍ଗ ଶିଆଳ ମଜାରେ ସେସବୁ ଖାଉଥିଲେ। ଆରେ ବା ସାଙ୍ଗ, ଆଜି ତୁ ବଢ଼ିଆ ହଂସ ଆଣିଥିଲୁ, ମଜା ଆସିଗଲା। ସାଙ୍ଗ, କାଲି ତୁ ଗୋଟେ ମୋଟା ଦେଶୀ କୁକୁଡ଼ା ଆଣିବୁ। ଶିଆଳ ବି ତା ସାଙ୍ଗ କଥାରେ ରାଜି ହେଇଗଲା। ଏମିତି ଶିଆଳ ପ୍ରତିଦିନ ତା ସାଙ୍ଗମାନଙ୍କ ପାଇଁ ଖାଇବା ଆଣୁଥିଲା। ତା ବଦଳରେ ତା ସାଙ୍ଗମାନେ ତାର ବହୁତ ପ୍ରଶଂସା କରୁଥିଲେ। ଜଙ୍ଗଲ ପାଖ ଗାଁରେ ଗୋପାଳ ନାମରେ ଏକ ବ୍ୟକ୍ତି ରହୁଥିଲା। ଗୋପାଳ ବହୁତ ଗୁଡ଼ିଏ କୁକୁଡ଼ା ପାଳିଥିଲା। ସେ କୁକୁଡ଼ାଙ୍କ ଅଣ୍ଡା ବିକ୍ରି କରି ତା ଘର ଚଳାଉଥିଲା। ଥରେ ସେ ଦୁଷ୍ଟ ଶିଆଳ ଗୋପାଳର କୁକୁଡ଼ାଙ୍କୁ ଦେଖିଲା। ରାତିରେ ସେ ସୁଯୋଗ ଦେଖି କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟି କୁକୁଡ଼ାକୁ ନେଇଗଲା। ଏମିତି ପ୍ରତି ରାତିରେ ଶିଆଳ ଗୋପାଳ ଘରୁ କୁକୁଡ଼ା ଚୋରି କରି ନେଇ ଯାଉଥିଲା ଆଉ ତାର ସାଙ୍ଗମାନଙ୍କ ସହ ମିଶି ଖାଉଥିଲା। କୁକୁଡ଼ାଙ୍କ ସଂଖ୍ୟା କମିବା ଦେଖି ଗୋପାଳ ଚିନ୍ତାରେ ପଡ଼ିଗଲା। ଆରେ, ଆଜି ବି ମୋର ଗୋଟି କୁକୁଡ଼ା ଚୋରି ହେଇଗଲା, ଏଇଟା ତ ବହୁତ ଚିନ୍ତାର କଥା। ଏମିତି ଯଦି ମୋ କୁକୁଡ଼ା ଚୋରି ହେବ, ମୁଁ ଘର କେମିତି ଚଳେଇବି? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆଜି ରାତି ମୁଁ ଶୋଇବିନି, ଦେଖିବି ମୋ କୁକୁଡ଼ା କିଏ ଚୋରି କରୁଛି। ଏମିତି ଚିନ୍ତା କରି ରାତିରେ ଗୋପାଳ ନ ଶୋଇ ଘର ଭିତରେ ରହି ତା କୁକୁଡ଼ାଙ୍କ ଉପରେ ନଜର ରଖିଲା। ରାତି ଅଧିକ ହେବା ପରେ ଶିଆଳ ଚୁପ୍ ଚୁପ୍ ଗୋପାଳର ଘର ଭିତରକୁ ଆସିଲା, ଆଉ ଗୋଟି କୁକୁଡ଼ାକୁ ନେଇ ସେଠାରୁ ଚାଲିଗଲା। ଗୋପାଳ ଶିଆଳକୁ ଦେଖିଲା। ଆଚ୍ଛା ଆଚ୍ଛା, ଏ ଶିଆଳ ଚୋର ତାହେଲେ ମୋ କୁକୁଡ଼ା ଚୋରି କରି ଖାଉଛି। ମୁଁ ଏବେ ବାହାରକୁ ଯିବିନି, ନହେଲେ ଏ ଶିଆଳ ସତର୍କ ହେଇଯିବ। ମୁଁ କାଲି ହିଁ ଏ ଶିଆଳକୁ ଉଚିତ ଶିକ୍ଷା ଦେବି। ଏମିତି ଚିନ୍ତା କରି ପରଦିନ ସକାଳେ ଗୋପାଳ ଶିଆଳକୁ ଧରିବା ପାଇଁ ଗୋଟେ ଛୋଟ ଘାରି ତିଆରି କଲା। ସନ୍ଧ୍ୟାରେ ଗୋପାଳ ଗୋଟେ କୁକୁଡ଼ାକୁ ତା ଭିତରେ ରଖିଦେଇ ଘର ଭିତରକୁ ଚାଲିଗଲା। ଘର ଭିତରେ ରହି ଗୋପାଳ ଶିଆଳକୁ ଜଗିଲା। ରାତି ହେବା ପରେ ଶିଆଳ ପୁଣି ଥରେ ଗୋପାଳର ଘରକୁ ଆସିଲା। ଆରେ, ଏଠି କ'ଣ ଗୋଟିଏ ନୂଆ ଘର? ଘର ଭିତରେ କେତେ ବଢ଼ିଆ ମୋଟା କୁକୁଡ଼ା ଅଛି, ଆଜି ମୋ ସାଙ୍ଗମାନେ ଏ କୁକୁଡ଼ାକୁ ଦେଖିଲେ ଖୁସି ହେଇଯିବେ। ଏମିତି କହି ଶିଆଳ ଯେମିତି ସେ ଘାରି ଭିତରକୁ ଗଲା, ତା କବାଟ ବନ୍ଦ ହେଇଗଲା। ଶିଆଳ ତା ଭିତରେ ରହିଗଲା। ସେ ଯେତେ ଚେଷ୍ଟା କଲେ ବି ତା ଭିତରୁ ବାହାରି ପାରିଲାନି। ଶିଆଳ ତା ସାଙ୍ଗମାନଙ୍କୁ ସାହାଯ୍ୟ ପାଇଁ ଡାକିଲା, ହେଲେ ତାର ସାଙ୍ଗମାନେ ଦୂରରୁ ଶିଆଳକୁ ଦେଖୁଥିଲେ, କେହି ବି ତା ପାଖକୁ ଗଲେ ନାହିଁ। ତାର ସବୁ ସାଙ୍ଗ ମୁହଁ ବୁଲେଇ ଜଙ୍ଗଲ ଭିତରକୁ ଚାଲିଗଲେ। ଏହିପରି ସକାଳ ହେଇଗଲା। ଗୋପାଳ ଶିଆଳ ପାଖକୁ ଗଲା। କୁକୁଡ଼ା ଚୋର ଶିଆଳ, ଆଜି ଧରା ପଡ଼ିଲୁ, ମୁଁ ଚାହିଁଲେ ତୋତେ ଏବେ ମାରିପାରିବି, ହେଲେ ମୁଁ ଏମିତି କରିବିନି, କାହିଁକିନା ତୁ ତ ଭୋକ ମେଣ୍ଟେଇବା ପାଇଁ ମୋ କୁକୁଡ଼ା ଖାଉଥିଲୁ, ହେଲେ ମୁଁ ତୋତେ ଶାସ୍ତି ଦେବି। ଏମିତି କହି ଗୋପାଳ ଦୁଇ ଦିନ ସେ ଶିଆଳକୁ କିଛି ଖାଇବାକୁ ନ ଦେଇ ବନ୍ଦୀ କରି ରଖିଲା। ଦୁଇ ଦିନ ପରେ ଗୋପାଳ ଶିଆଳକୁ ଛାଡ଼ିଦେଲା। ଯିବା ପୂର୍ବରୁ ଶିଆଳ ଗୋପାଳକୁ କହିଲା, ତୁମେ ଚାହିଁଲେ ମୋତେ ମାରିପାରିଥାନ୍ତ, ହେଲେ ତୁମେ ମୋତେ ନ ମାରି ଛାଡ଼ିଦେଲ, ତୁମେ ବହୁତ ଭଲ। ମୁଁ ମୋ ସ୍ୱାର୍ଥପର ସାଙ୍ଗମାନଙ୍କ କଥାରେ ପଡ଼ି ସବୁଦିନ ତୁମ କୁକୁଡ଼ା ଚୋରି କରି ତୁମର କ୍ଷତି କରୁଥିଲି। ମୋ ବିପଦ ସମୟରେ ମୋ ସାଙ୍ଗମାନେ କେହି ମୋ ପାଖକୁ ଆସିଲେନି। ମୁଁ ମୋ ଭୁଲ ବୁଝିସାରିଛି, ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ ବି ଏଠାକୁ ଆସିବିନି। ଏମିତି କହି ଶିଆଳ ଜଙ୍ଗଲ ଭିତରକୁ ଚାଲିଗଲା। ରାସ୍ତାରେ ସେ ତାର ସାଙ୍ଗମାନଙ୍କୁ ଦେଖିଲା। ଗୋଟେ ସାଙ୍ଗ ଶିଆଳକୁ ପଚାରିଲା, କି ରେ, ସେ ମଣିଷଟା ତୋତେ ଛାଡ଼ିଦେଲା? ଆସିବା ସମୟରେ ସେ ତୋତେ କ'ଣ କହୁଥିଲା? ସେ ମଣିଷଟା ମୋତେ କହିଲା,
ଯିଏ ତୋତେ ବିପଦରେ ଏକୁଟିଆ ଛାଡ଼ି ଚାଲିଗଲା ତା ସହ କେବେ ସାଙ୍ଗ ହେବୁନି। ମୁଁ ତୁମମାନଙ୍କ ପାଇଁ ସବୁଦିନ କୁକୁଡ଼ା ଚୋରି କରି ଆଣେ, ହେଲେ ମୋ ବିପଦ ସମୟରେ ତୁମେମାନେ କେହି ବି ମୋ ପାଖକୁ ଗଲ ନାହିଁ। ଆଜିଠୁ ମୁଁ ତୁମମାନଙ୍କ ସହ ଆଉ ସାଙ୍ଗ ହେବିନି। ଏମିତି କହି ଶିଆଳ ତା ସାଙ୍ଗମାନଙ୍କ ସହ ସମ୍ପର୍କ ଭାଙ୍ଗି ନିଜ ଘରକୁ ଚାଲିଗଲା। ଶୀତଦିନ ଆରମ୍ଭ ହୋଇଯାଇଥିଲା। ଦୂରଈକ ଜଙ୍ଗଲରେ ସବୁ ପଶୁପକ୍ଷୀ ନିଜ ନିଜ ବସାକୁ ପକ୍କା କରି ନେଇଥିଲେ। ଗୋଟେ ଦିନ ତ ଜଙ୍ଗଲରେ ବଡ଼ ବର୍ଷା ହେଲା। ରାଜୁ ଆଉ ବିଜୁ ନାମରେ ଦୁଇ ଭାଇ ତାଙ୍କର ଏକ ଛୋଟ ପୋଖରୀରେ କିଛି ମାଛ ଚାଷ କରିଥିଲେ। ଭାଇ, ମାଛ ସବୁ ବଡ଼ ହେଇଗଲେଣି, ଏଇଟା ସେମାନଙ୍କୁ ବିକ୍ରି କରିବାର ସଠିକ୍ ସମୟ। ହଁ, ତୁ ଠିକ୍ କହିଲୁ, ଆମେ ଆଜି ହିଁ ମାଛ ସବୁକୁ ଭାଗ କରି ବଜାରରେ ନେଇ ବିକ୍ରି କରିଦେବା। ମାଛ ସବୁ ଭାଗ କରିବାକୁ ଯେତେବେଳେ ଚିନ୍ତା କରିଛ, ଶୁଣିନିଅ, ତୁମେ ଅଧିକ ମାଛ ଆଣିବ। ମାଛମାନଙ୍କର ଅଧିକ ଯତ୍ନ ମୁଁ ନେଇଛି, ତମର ସେ ଛୋଟ ଭାଇର ସ୍ତ୍ରୀ ଜମା କିଛି କାମ କରିନି। ମୁଁ ଯେତେବେଳେ ବି ତାକୁ କୁହେ ମାଛମାନଙ୍କୁ ଖାଇବା ଦେବା ପାଇଁ, ଓଲଟା ସେ ମୋତେ ଧମକ ଦେଇ କଥା କୁହେ। କଣ ହେଲା, ସେ ତ ମୁହଁ ଉପରେ ଜବାବ ଦେଉଛି, ବଡ଼ ମାନଙ୍କୁ କଣ ସେ ସମ୍ମାନ କରି ଜାଣିନି। ବହୁତ ହେଇଗଲା, ଏବେ ହିଁ ମୁଁ ଯାଉଛି, ମୋ ଭାଇ ସହ ଏ ବିଷୟରେ କଥା ହେବି। ରାଜୁ, ଏ ରାଜୁ, ଶୀଘ୍ର ବାହାରକୁ ଆସେ, ଆଜି ହିଁ ଆମେ ମାଛ ଭାଗ କରି ନେବା। ଠିକ୍ ଅଛି ଭାଇ, ଚାଲ ଆଗ ପୋଖରୀରୁ ମାଛ ଧରିବା। ଏ କଣ ଭାଇ, ତୁମେ ତିନି ହାଣ୍ଡି ମାଛ ନେଲ, ଆଉ ମତେ ଜମା ଦୁଇ ହାଣ୍ଡି ମାଛ ଦେଉଛ, ମୁଁ ଏତେ ଅଳ୍ପ ମାଛ ନେଇପାରିବିନି। କାହିଁକି ନେଇପାରିବନି, ତମ ସ୍ତ୍ରୀ ଭଳି ମୁଁ ଅଳସୁଆ ନୁହଁ, ମୁଁ ମାଛମାନଙ୍କର ଅଧିକ ଯତ୍ନ ନେଇଛି, ସେଥିପାଇଁ ମୋ ସ୍ୱାମୀ ଅଧିକ ମାଛ ନେବେ, ବୁଝିଲ। ଅପା, ତୁମେ ମିଛ କାହିଁକି କହୁଛ, ତୁମେ ମାଛମାନଙ୍କର ଯେତିକି ଯତ୍ନ ନେଇଛ ମୁଁ ବି ସେତିକି ଯତ୍ନ ନେଇଛି। ଆରେ ଦେଖ ଦେଖ, ୟା ମୁହଁ କେତେ ବଢିଗଲାଣି, ଦେଖ ମୋ ମୁହଁ ଉପରେ କେମିତି ଜବାବ ଦେଉଛି। ଭାଉଜ, ଆଉ ଯୁକ୍ତି କରନି, ମୁଁ ଜାଣିଛି କିଏ ମିଛ କହୁଛି କିଏ ସତ କହୁଛି। ତୁମକୁ ଅଧିକ ମାଛ ଦରକାର ତ, ତୁମେ ନେଇଯାଅ। କିଏ ରେ, ଭାଉଜ ସହ କଣ ଏମିତି କଥା ହଉଛୁ, ବଡ଼ମାନଙ୍କ ସହ କେମିତି କଥା ହୁଅନ୍ତି ତୁ କଣ ଭୁଲିଗଲୁ। ବହୁତ ହେଇଗଲା, ମୁଁ ଆଜି ହିଁ ଏ ପୋଖରୀକୁ ଭାଗ କରିଦେବି, ଆଉ ଆମେ ଏକାଠି ମାଛ ଚାଷ କରିବାନି। ଶୁଣ ରାଜୁ, ଆଜିଠୁ ପୋଖରୀର ଏପଟ ମୋର, ସେ ପାଖ ତୋର, ତୁ ମୋ ପାଖକୁ ଆସିବୁନି, ମୁଁ ତୋ ପାଖକୁ ଯିବିନି, ବୁଝିଲୁ। ଠିକ୍ ଅଛି ଭାଇ, ମୁଁ ତୁମ କଥାରେ ରାଜି। ଦୁଇ ଭାଇ ନିଜ ନିଜ ମାଛ ନେଇ ବଜାରରେ ବିକ୍ରି କଲେ। ତାପରେ ବେଶ କିଛି ଦିନ ବିତିଗଲା, ପୁଣି ଥରେ ସେମାନେ ନିଜ ନିଜ ଦିଗରେ ମାଛ ଚାଷ କଲେ। ରାଜୁ ଆଉ ତାର ସ୍ତ୍ରୀ ବହୁତ ପରିଶ୍ରମୀ ଥିଲେ, ସେମାନେ ମାଛମାନଙ୍କର ବହୁତ ଯତ୍ନ ନେଉଥିଲେ, ଯାହାଫଳରେ କିଛି ଦିନରେ ହିଁ ସେମାନଙ୍କ ମାଛ ସବୁ ବହୁତ ବଡ଼ ବଡ଼ ହେଇଗଲେ। ଅପା, ତୁମେ ମାଛମାନଙ୍କୁ ଠିକ୍ରେ ଖାଇବାକୁ ଦେଉନ କି, ଆମେ ତ ଏକା ସାଙ୍ଗରେ ଚାଷ କରିଥିଲେ, ତୁମ ମାଛ ସବୁ ତ ଏଯାଏଁ ଛୋଟ ଅଛନ୍ତି, ଦେଖୁନ ଆମ ମାଛ ସବୁ କେତେ ବଡ଼ ହେଇଗଲେଣି। ମତେ ତ ବେଶୀ ଜ୍ଞାନ ଦେନି, ମାଛମାନଙ୍କର କେମିତି ଯତ୍ନ ନିଆ ହୁଏ ତୋଠୁ ବେଶୀ ମୁଁ ଜାଣିଛି। ମତେ ନିଜ ମାଛ ଦେଖି ଫୁଟାଣି ମାରୁଛି, ରହ ତ ମାଛ ଚାଷ କରିବା ଛଡ଼ଉଛି। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ବିଜୁ ଚଢ଼ି ଘରକୁ ଫେରିବା ପରେ ତା ସ୍ତ୍ରୀ ତାକୁ କହିଲା, ହେଇଟି ତୁମ ସାନ ଭାଇର ମାଛ ଗୁଡା କେତେ ବଡ଼ ବଡ଼ ହେଲେଣି, ତୁମେ ଦେଖୁଛ ନା ନାଇଁ। ମୁଁ ଶୁଣିଛି ଏ ବର୍ଷ ତୁମ ଭାଇ ମାଛ ବିକ୍ରି କରି ବଡ଼ ଘର କିଣିବ, ସେମିତି ହେଲେ ତ ସେ ତମଠୁ ବି ଅଧିକ ଧନୀ ହେଇଯିବ, ତାପରେ ତମକୁ କେହି ସମ୍ମାନ କରିବେ ତ। କଣ ହେଲା, ମୋ ଭାଇ ବଡ଼ ଘର କିଣିବାକୁ ଚିନ୍ତା କରିଛି? ନା ନା, ମୁଁ ସେମିତି କେବେ ହେବାକୁ ଦେବିନି। ଶୁଣ, ତୁମେ ଗୋଟେ କାମ କର, ତୁମେ ତାର ସବୁ ମାଛକୁ ମାରିଦିଅ। ଆରେ ତୁ ଏ କଣ କହୁଛୁ? ମୁଁ ଏକଦମ ଠିକ କଥା କହୁଛି, ଯଦି ତମେ ତାର ମାଛକୁ ନ ମାରିବ ସେ ଧନୀ ହେଲା ପରେ ତମେ ତାର କିଛି ବି କରିପାରିବନି। ମୋ ପାଖରେ କିଛି ମାଛ ମରା ଔଷଧ ଅଛି, ରାତି ହେଉ ସମସ୍ତେ ଶୋଇଲା ପରେ ଆମେ ଏ ଔଷଧ ନେଇ ତା ମାଛମାନଙ୍କ ଉପରେ ପକେଇଦେବା। ବିଜୁ ଚଢ଼େଇ ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ସେପଟେ ଏସବୁ କଥା ନ ଜାଣି ରାଜୁ ଚଢ଼େଇ ଆଉ ତାର ସ୍ତ୍ରୀ ନିଜ ମାଛକୁ ଦେଖି ଖୁବ୍ ଖୁସି ଥିଲେ। ଆରେ ଦେଖ ନା, ଆମ ମାଛ ସବୁ କେତେ ବଡ଼ ହେଇଗଲେଣି, କାଲି ହିଁ ତୁମେ ଏ ମାଛ ସବୁ ନେଇ ବଜାରରେ ବିକ୍ରି କରିଦିଅ, ଏବେ ବିକ୍ରି କଲେ ତୁମେ ଭଲ ଦାମ ପାଇବ।
ହଁ ହଁ, ତୁ ଠିକ କହିଲୁ, ସକାଳ ହେଉ ମୁଁ ମାଛ ନେଇ ବଜାରକୁ ଯିବି। ତୁମେ କେତେବେଳୁ ଘରକୁ ଫେରିଲଣି, କିଛି ବି ଖାଇନ, ଚାଲ ଘର ଭିତରକୁ, ମୁଁ ତୁମ ପାଇଁ ଖାଇବା ବାଢ଼ିଦେବି। କିଛି ସମୟ ପରେ ରାତି ହେଇଗଲା। ସମସ୍ତେ ଶୋଇଲା ପରେ ବିଜୁ ଚଢ଼େଇ ଆଉ ତାର ସ୍ତ୍ରୀ ମାଛ ମରା ଔଷଧ ଧରି ରାଜୁ ଚଢ଼େଇର ମାଛମାନଙ୍କ ପାଖକୁ ଗଲେ ଆଉ ସେ ମାଛମାନଙ୍କ ଉପରେ ସେ ଔଷଧ ଛିଞ୍ଚିଦେଲେ। ଏବେ ଦେଖିବା ସେମାନେ ମାଛ ବିକ୍ରି କରି କେମିତି ବଡ଼ ଘର କିଣିବେ। ଏବେ ଦେଖିବି ମୋ ଭାଇ ରାଜୁ କେମିତି ଧନୀ ହେବ। କେହି ଉଠିବା ପୂର୍ବରୁ ଚାଲ ଘର ଭିତରକୁ ପଳେଇବା। ସକାଳ ହେଲା ପରେ ରାଜୁ ଚଢ଼େଇ ଆଉ ତାର ସ୍ତ୍ରୀ ମାଛ ଧରିବା ପାଇଁ ପୋଖରୀ ପାଖକୁ ଆସିଲେ। ହେଲେ ତାଙ୍କର ସବୁ ମାଛ ମରି ପୋଖରୀ ଉପରେ ଭାସୁଥିଲେ। ହେ ଭଗବାନ, ଏ କଣ ସର୍ବନାଶ ହେଇଗଲା, ଆମର ସବୁ ମାଛ କେମିତି ମରିଗଲେ, ଏବେ ଆମେ କଣ କରିବା ଯେ। ଭାଇ, ରାଜୁ ଭାଇ, ଶୀଘ୍ର ବାହାରକୁ ଆସ, ଦେଖ ଆମର କେତେ ବଡ଼ କ୍ଷତି ହେଇଗଲା। ଆରେ ଆରେ, ଏ କଣ ହେଇଗଲା, ମୋ ମାଛ ସବୁ କେମିତି ମରିଗଲେ। ଭାଇର କ୍ଷତି କରିବାକୁ ଯାଇ ମୁଁ ନିଜର ହିଁ କ୍ଷତି କରିଦେଲି। ତା ମାନେ ଭାଇ, ଏସବୁ କାମ ତମର। ହଁ ରେ ରାଜୁ, ତୋ ଭାଉଜ କଥାରେ ପଡ଼ି ମୁଁ ତ ମାଛମାନଙ୍କୁ ମାରିବା ପାଇଁ ତୋ ମାଛମାନଙ୍କ ପାଣିରେ ବିଷାକ୍ତ ଔଷଧ ମିଶେଇଥିଲି, ହେଲେ ମୁଁ ଭୁଲି ଯାଇଥିଲି ତୋ ପାଣି ମୋ ପାଣି ସେଇ ଗୋଟିଏ ପୋଖରୀର। ମୁଁ ହିଂସାରେ ତୋର କ୍ଷତି କରିବାକୁ ଯାଇ ମୋ ନିଜର ହିଁ କ୍ଷତି କରିଦେଲି। ଭାଇ, ମୁଁ ତୁମକୁ ଆଗରୁ ବହୁତ ବୁଝେଇଛି, ଅନ୍ୟର କ୍ଷତି କଲେ ନିଜର ହିଁ କ୍ଷତି ହୁଏ। ରାଜୁ, ମୋତେ କ୍ଷମା କରିଦେ ଭାଇ, ମୁଁ ମୋ ଭୁଲର ଶାସ୍ତି ପାଇଗଲି। ଚାଲ ଆମେ ପୋଖରୀ ପାଣିକୁ ସଫା କରି ଆଉ ଥରେ ମାଛ ଚାଷ କରିବା, ଏଥର ମୁଁ ତତେ ସମାନ ଭାଗ ଦେବି। ରାଜୁ ବି ତା ବଡ଼ ଭାଇକୁ କ୍ଷମା କରିଦେଲା, ସେମାନେ ଆଉ ପୋଖରୀକୁ ଭାଗ କଲେ ନାହିଁ, ଯାହା ବି କରୁଥିଲେ ସମାନ ଭାଗ କରି ନେଉଥିଲେ। ଏମିତି ସେ ଦୁଇ ଭାଇ ପୂର୍ବ ଭଳି ମିଳିମିଶି ଖୁସିରେ ରହିଲେ। ଦିନେ ଏକ ମା ଚଢ଼ି ତା ଛୁଆ ସାଙ୍ଗରେ ଖାଇବା ଖୋଜିବାକୁ ଯାଇଥିଲା, ହେଲେ ସେଦିନ ସେମାନେ କିଛି ବି ଖାଇବା ପାଇଲେ ନାହିଁ। ମନ ଦୁଃଖରେ ସେମାନେ ଘରକୁ ଫେରିବା ସମୟରେ ହଠାତ୍ ଏକ ଚିତ୍କାର ଶୁଣିବାକୁ ପାଇଲେ। ବଞ୍ଚାଅ, ବଞ୍ଚାଅ, ମୋତେ କେହି ସାହାଯ୍ୟ କର। ମା, ମା, କିଏ ଚିତ୍କାର କରୁଛି ନା, ତୁମେ ଶୁଣିପାରୁଛ ତ? ହଁ, ମୁଁ ବି ଶୁଣିପାରୁଛି, ନିଶ୍ଚୟ କେହି ବିପଦରେ ପଡ଼ିଛି, ଚାଲ ତା ପାଖକୁ ଯିବା। ଏମିତି କଥା ହେଇ ସେ ଦୁଇ ମା ଛୁଆ ଶବ୍ଦ ଶୁଭୁଥିବା ଜାଗାକୁ ଗଲେ। ସେମାନେ ଦେଖିଲେ ଏକ ବତକ ଜାଲରେ ପଡ଼ି ଚିତ୍କାର କରୁଥିଲା। ସେ ବତକ ଚଢ଼େଇମାନଙ୍କୁ ଦେଖି କହିଲା, ଚଢ଼େଇ, ମୋତେ ଟିକେ ସାହାଯ୍ୟ କର। ହେଲେ ବତକ, ମୁଁ ବହୁତ ଛୋଟ, ମୁଁ ତୁମକୁ କେମିତି ଏତେ ବଡ଼ ଜାଲ ଭିତରୁ ବାହାର କରିବି। ଚଢ଼େଇ, ତୁ ଚିନ୍ତା କରନି, ଏଇ ପାଖରେ ଏକ ଯାଦୁର ଲାଠି ପଡ଼ିଛି, ମୋତେ ସେ ଲାଠି ଧରେଇ ଦେ, ମୁଁ ନିଜେ ହିଁ ଜାଲ ଭିତରୁ ବାହାରିଯିବି। ଏମିତି ଶୁଣି ମା ଚଢ଼େଇ ପାଖରେ ପଡ଼ିଥିବା ଯାଦୁର ଲାଠିକୁ ଉଠେଇ ବତକକୁ ଧରେଇ ଦେଲା। ସଙ୍ଗେ ସଙ୍ଗେ ହିଁ ସେ ବତକଟି ଏକ ସୁନ୍ଦର ପରୀରେ ବଦଳିଗଲା ଆଉ ସେ ଜାଲ ଭିତରୁ ବାହାରି ଆସିଲା। ତୁମେ କିଏ, ଏ ଜାଲ ଭିତରେ କେମିତି ପଡ଼ିଥିଲ? ଚଢ଼େଇ, ମୁଁ ଜଣେ ପରୀ, ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ବତକମାନଙ୍କୁ ଦେଖି ମୁଁ ତାଙ୍କ ରୂପ ନେଇଥିଲି, ମୁଁ ମୋ ପୂର୍ବ ରୂପକୁ ଫେରିବା ପୂର୍ବରୁ ହିଁ ଏ ଜାଲରେ ପଡ଼ିଗଲି, ମୋ ହାତରୁ ମୋ ଯାଦୁର ଲାଠି ଖସି ପଡ଼ିଲା, ମୋର ସବୁ ଶକ୍ତି ଏଇ ଯାଦୁର ଲାଠିରେ ଥିଲା, ସେଥିପାଇଁ ମୁଁ ଜାଲରୁ ବାହାରି ପାରିନଥିଲି, ତୁ ମୋତେ ମୋ ଯାଦୁର ଲାଠି ଧରେଇ ଦେବାରୁ ମୁଁ ମୋ ଶକ୍ତି ଫେରିପାଇଲି। ମୋ ମା କୁହନ୍ତି, ଯିଏ ବିପଦରେ ପଡ଼ିଥାଏ ତାକୁ ସାହାଯ୍ୟ କରିବା କଥା, ତୁମକୁ ସାହାଯ୍ୟ କରି ଆମେ ବହୁତ ଖୁସି। ପରୀ, ତୁମେ ନା ବହୁତ ସୁନ୍ଦର। ଚଢ଼େଇ ଛୁଆ, ମୁଁ ଜାଣିଛି ତମା ବହୁତ ଭଲ, ତମମାନଙ୍କ ଅବସ୍ଥା କଥା ବି ମୁଁ ଜାଣିଛି, ମୁଁ ତମମାନଙ୍କ ଉପରେ ବହୁତ ଖୁସି, ମୁଁ ତମମାନଙ୍କୁ କିଛି ଦେବାକୁ ଚାହୁଁଛି। ଏମିତି କହି ପରୀ ମା ଚଢ଼େଇକୁ ଏକ ପୋଟଳି ଦେଲା। ଏ ପୋଟଳିରେ କଣ ଅଛି ପରୀ, ତୁମେ କଣ ଆମକୁ ଖାଇବା ଦେଉଛ? ନା ନା, ଏଥିରେ ଖାଇବା ନାହିଁ, ଏଥିରେ ତିନୋଟି ମଞ୍ଜି ଅଛି, ହଳଦିଆ, ସବୁଜ ଆଉ ନାଲି ରଙ୍ଗର କଦଳୀ ମଞ୍ଜି। ଚଢ଼େଇ, ତୁ ଏସବୁ ମଞ୍ଜି ନେଇ ନିଜ ବଗିଚାରେ ପୋତି ଦେବୁ, ଯେତେବେଳେ କଦଳୀ ଗଛରେ ଫଳ ଫଳିବ, ହଳଦିଆ ଆଉ ସବୁଜ ରଙ୍ଗର ଫଳ ସମସ୍ତେ ଖାଇପାରିବ, ହେଲେ ନାଲି ରଙ୍ଗର କଦଳୀ ଯିଏ ବି ଖାଇବ
ସେ କେବେ ବି ଖରାପ କାମ କରିନଥିବ। ଯଦି କେବେ ଖରାପ ଚଢ଼େଇ ନାଲି ରଙ୍ଗର କଦଳୀ ଖାଇଦିଏ ସେ ପୁରାପୁରି ଦୁର୍ବଳ ହୋଇଯିବ, ତା ଦେହରେ ଟିକେ ବି ଶକ୍ତି ରହିବନି। ଏମିତି କହି ପରୀ ସେଠାରୁ ଚାଲିଗଲା। ମା ଚଢ଼େଇ ସେ ମଞ୍ଜି ପୋଟଳି ଧରି ନିଜ ଘରକୁ ଫେରି ଆସିଲା। ସେ ନିଜ ବଗିଚାରେ ସେ ତିନି ମଞ୍ଜି ପୋତିଦେଲା। ରାତି ହେବା ପରେ ସେମାନେ ଶୋଇପଡ଼ିଲେ। ସକାଳେ ସେମାନେ ଘରୁ ବାହାରି ଦେଖିଲେ ତାଙ୍କ ବଗିଚାରେ ତିନୋଟି କଦଳୀ ଗଛ ବାହାରି ତିନି ରଙ୍ଗର କଦଳୀ ଫଳିଛି। ମା ମା, ଏ ତିନୋଟି ଗଛରେ ତିନି ରଙ୍ଗର କଦଳୀ ଫଳିଛି, ଚାଲ ନା ମା ସେଥିରୁ କିଛି କଦଳୀ ତୋଳି ଖାଇବା। ଠିକ ଅଛି ମୋ ଧନ, ମୁଁ ଏବେ ତୋ ପାଇଁ କଦଳୀ ତୋଳି ଦେଉଛି। ହେଲେ ତୋର ମନେ ଅଛି ତ, ଏ ନାଲି ରଙ୍ଗର କଦଳୀ ଖରାପ କାମ କରିଥିବା ଚଢ଼େଇ ଖାଇପାରିବେନି। ହେଲେ ମା, ଆମେ ତ କେବେ ବି ଖରାପ କାମ କରିନାହାନ୍ତି। ହଁ ତୁ ଠିକ କହିଲୁ, ଆମେ ସବୁ ପ୍ରକାରର କଦଳୀ ଖାଇପାରିବା। ଏମିତି କଥା ହେଇ ସେ ଦୁଇ ମା ଛୁଆ ସବୁ ରଙ୍ଗର କଦଳୀ ତୋଳି ଖାଇଲେ। ମା ମା, ସତରେ ଏ କଦଳୀ ସବୁ ବହୁତ ମିଠା। ହଁ ଏସବୁ ଯାଦୁର କଦଳୀ, ସେଥିପାଇଁ ବହୁତ ମିଠା ଲାଗୁଛି, ଚାଲ ଆମେ ଅନ୍ୟମାନଙ୍କୁ ବି କଦଳୀ ଦେବା। ସେମାନେ ସବୁଜ ଆଉ ହଳଦିଆ ରଙ୍ଗର କଦଳୀ ଅନ୍ୟ ଚଢ଼େଇମାନଙ୍କୁ ବି ଖାଇବା ପାଇଁ ଦେଉଥିଲେ। ଧୀରେ ଧୀରେ ପୁରା ଜଙ୍ଗଲରେ ଏକଥା ପ୍ରଚାର ହେଇଗଲା। ଦିନେ ଏକ ମିଟୁ ଚଢ଼େଇର ଘରକୁ ଗଲା। ଆରେ ଚଢ଼େଇ, ତୋ ବଗିଚାରେ ତ ଆଗରୁ ତିନି କଦଳୀ ଗଛ ନଥିଲା। ମିଟୁ ଭାଇ, ଏସବୁ ଯାଦୁର କଦଳୀ ଗଛ, ଜଣେ ପରି ଆମ ଉପରେ ଖୁସି ହେଇ ଏ କଦଳୀ ଗଛ ଦେଇଛନ୍ତି। ମିଟୁ ଭାଇ, ତୁମେ କିଛି କଦଳୀ ଖାଇବ କି? ହଁ ଚଢ଼େଇ, ଏତେ ସାରା କଦଳୀ ଦେଖି ମୋର କଦଳୀ ଖାଇବାକୁ ଇଚ୍ଛା ହେଉଛି। ଏ ନାଲି ରଙ୍ଗର କଦଳୀ ବଢିଆ ଦେଖାଯାଉଛି, ମତେ ଏଥିରୁ କିଛି ଦେ। ହେଲେ ମିଟୁ ଭାଇ, ଯିଏ କେବେ ବି ଖରାପ କାମ କରିନଥିବ କେବଳ ସେ ହିଁ ଏ ନାଲି ରଙ୍ଗର କଦଳୀ ଖାଇପାରିବ। ଆଚ୍ଛା ଏମିତି କଥା, ମୁଁ ଥରେ ଗୋଟେ ଖରାପ କାମ କରିଥିଲି, ଦିନେ ମୁଁ ଜଣଙ୍କ ପାଖରୁ କିଛି ଫଳ ଚୋରି କରିଥିଲି, ମୁଁ ତାହେଲେ ନାଲି କଦଳୀ ଖାଇବିନି, ଚଢ଼େଇ ମତେ ସେ ହଳଦିଆ କଦଳୀରୁ କିଛି ଦେ। ମିଟୁ କିଛି ହଳଦିଆ କଦଳୀ ନେଇ ସେଠାରୁ ଚାଲିଗଲା। ସେଇ ଜଙ୍ଗଲରେ ଦୁଇଟି ଦୁଷ୍ଟ କାଉ ରହୁଥିଲେ, ଚଢ଼େଇର କଦଳୀ ବିଷୟରେ ସେମାନେ ବି ଜାଣିବାକୁ ପାଇଲେ। ଆରେ ତମେ ସେ ଚଢ଼େଇ ବିଷୟରେ ଶୁଣିଛ ନା ନାହିଁ? ତା ପାଖରେ ନା କେତେ ରଙ୍ଗ ବେରଙ୍ଗର କଦଳୀ ଅଛି। ହଁ ହଁ ମୁଁ ତା ବିଷୟରେ ଶୁଣିଛି, ତୁ କିଛି କଦଳୀ ଖାଇବୁ କି? ମୁଁ ଯାଉଛି ତା ପାଖରୁ କିଛି କଦଳୀ ନେଇ ଆସିବି। ନା ନା ଖାଲି କଦଳୀ ନୁହଁ, ମତେ ପୁରା କଦଳୀ ଗଛ ଦରକାର, ଚାଲ ଏବେ ତା ଘରକୁ ଯାଇ ତା ପାଖରୁ ତାର ସବୁ କଦଳୀ ଗଛ ଛଡ଼ାଇ ନେବା। ଏମିତି କଥା ହେଇ ସେ ଦୁଇ ଜଣ ଚଢ଼େଇ ପାଖକୁ ଆସିଲେ। ଆରେ ତମେ ଦୁଇ ଜଣ ଏଠି କିଛି କଦଳୀ ନେବାକୁ ଆସିଛ କି? ଚଢ଼େଇ ଆମ ପାଖରେ ବହୁତ ଖାଇବା ଅଛି, ଆମେ କାଇଁ ତ କଦଳୀ ନେବୁ? ତତେ ଏକ ଜରୁରୀ କଥା କହିବାକୁ ଆସିଛୁ, ନଦୀ ପାଖରେ ନା କିଛି ଚଢ଼େଇ ମିଟୁକୁ ପିଟୁଛନ୍ତି, ସେ ତତେ ସାହାଯ୍ୟ ପାଇଁ ଡାକୁଛି। ଆରେ ମା, ତୁ ଆମ କଦଳୀ ବଗିଚାରେ ଥା, ମୁଁ ଯାଇ ଦେଖେ ମିଟୁ ଭାଇର କଣ ହେଲା। ଆରେ ଚଢ଼େଇ ଛୁଆ, ତୁ ଆଉ କାଇଁ ଏଠି ରହିଲୁ? ତୁ ବି ଏଠୁ ଚାଲିଯା, ଆଜିଠୁ ଏ ସବୁ କଦଳୀ ଗଛ ଆମର। ଏମିତି କାହିଁକି କହୁଛ? ଏ ସବୁ କଦଳୀ ଗଛ ପରି ଆମକୁ ଦେଇଥିଲେ, ଏସବୁ ଆମର। ଭଲରେ ଏଠୁ ଯିବୁ ନା ଏ ଲାଠିରେ ମାଡ଼ ଖାଇବୁ, ତ ମା ଏଠି ନାହିଁ, ତୁ ଯଦି ଏଠୁ ନ ଯିବୁ ଆମେ ପିଟି ପିଟି ତ ପିଠିରୁ ଛାଲ ଉତାରିଦେବୁ। କାଉ ମାନଙ୍କ ଭୟରେ ଚଢ଼େଇ ଛୁଆ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଦୁଇ କାଉ ହଳଦିଆ ରଙ୍ଗର କଦଳୀକୁ ତୋଳି ଖାଇଲେ। ସେପଟେ କିଛି ଦୂର ଗଲା ପରେ ହିଁ ମା ଚଢ଼େଇ ମିଟୁକୁ ରାସ୍ତାରେ ପାଇଗଲା। ଆରେ ମିଟୁ ଭାଇ, ତୁମର କିଛି ହେଇନି ତ? ମୁଁ ଶୁଣିଲି କିଛି ଚଢ଼େଇ ତୁମକୁ ପିଟୁଥିଲେ। ଆରେ ଚଢ଼େଇ, ତତେ ଏମିତି ମିଛ କଥା କିଏ କହିଲା? ମୁଁ ତ ଏକଦମ ଠିକ ଅଛି, ମତେ କିଏ କାହିଁକି ପିଟିବ? ସେମାନେ ଏପରି କଥା ହେବା ସମୟରେ ହିଁ ଚଢ଼େଇ ଛୁଆ କାନ୍ଦି କାନ୍ଦି ସେଠାରେ ଆସି ପହଞ୍ଚିଲା। ମା ମା, ସେ ଦୁଷ୍ଟ କାଉ ମାନେ ମତେ ଜୋର କରି ଆମ ବଗିଚାରୁ ବାହାର କରିଦେଲେ, ଆଉ କହିଲେ ଆଜିରୁ ସେ ସବୁ କଦଳୀ ଗଛ ତାଙ୍କର। ଆଚ୍ଛା ଏବେ ବୁଝିଲି ସେ କାଉ ମାନେ ମତେ କାହିଁକି ଏଠାକୁ ପଠେଇଥିଲେ। ମାରେ ତୁ ଜମା ବି କାନ୍ଦନି, ମୁଁ ଏବେ ହିଁ ସେ କାଉ ମାନଙ୍କୁ ଉଚିତ ଶିକ୍ଷା ଦେଉଛି। ତାପରେ ସେ ମା ଛୁଆ ନିଜ ବଗିଚାକୁ ଫେରି ଆସିଲେ।
ତମେ ମାନେ ପୁଣି ଆସିଗଲ। ଶୁଣ ଚଢ଼େଇ, ଆଜିଠୁ ଏ ତିନି କଦଳୀ ଗଛ ଆମର, ତୁ ଏଠୁ ଚାଲିଯା। ହଁ ହଁ ଠିକ ଅଛି, ଆଜିଠୁ ଏ ସବୁ କଦଳୀ ତମ ମାନଙ୍କର, ହେଲେ ମୁଁ ତମ ମାନଙ୍କୁ ଏ ନାଲି ରଙ୍ଗର କଦଳୀ ଦେଇପାରିବିନି। ଏ ନାଲି କଦଳୀ ଭାରି ମିଠା, ଏ ନାଲି କଦଳୀକୁ ମୁଁ ଖାଇବି। ଚଢ଼େଇ ପାଖରୁ ଏମିତି ଶୁଣି କାଉର ସ୍ତ୍ରୀ ଶୀଘ୍ର ନାଲି କଦଳୀ ପାଖକୁ ଗଲା। ଏ ଚଢ଼େଇ, ଏ ନାଲି କଦଳୀ ବି ଆମର, ମୁଁ ତତେ ଗୋଟେ ବି କଦଳୀ ଏଥିରୁ ଦେବିନି, ଏବେ ମୁଁ ଏ ମିଠା ମିଠା ନାଲି କଦଳୀ ଖାଇବି। ଆରେ ରହ ରହ, ମତେ ବି ଗୋଟେ ନାଲି କଦଳୀ ଦେ, ମୁଁ ବି ସେ ନାଲି କଦଳୀ ଖାଇକି ଦେଖେ ସେସବୁ କେତେ ମିଠା। ତାପରେ ସେ ଦୁଇ କାଉ ନାଲି ରଙ୍ଗର କଦଳୀକୁ ତୋଳି ଖାଇଲେ। କିଛି ସମୟ ପରେ ହିଁ ତାଙ୍କ ଦେହର ସବୁ ଶକ୍ତି ଚାଲିଗଲା, ସେମାନେ ତଳେ ପଡ଼ିଗଲେ। ଉଠିବାକୁ ସେମାନେ ଚେଷ୍ଟା କଲେ ହେଲେ ପାରିଲେନି, ପୁଣି ଥରେ ତଳେ ପଡ଼ିଗଲେ। ଏମିତି ଦେଖି ମା ଚଢ଼େଇ ଆଉ ତାର ଛୁଆ ହସିବାକୁ ଲାଗିଲେ। ଏବେ ତମେ ମାନେ ମଜା ପାଇଲ, ଖରାପ ଚଢ଼େଇ ମାନେ ଏ ନାଲି କଦଳୀକୁ ଖାଇପାରିବେନି, ନହେଲେ ତାଙ୍କର ଏମିତି ଅବସ୍ଥା ହେବ। ଚଢ଼େଇ, ମୁଁ ତତେ ଛାଡ଼ିବିନି, ତୁ ଆମ ସାଙ୍ଗରେ କିଛି ବି ଠିକ କଲୁନି। ତମେ ମାନେ ନିଜ ଭୁଲର ଶାସ୍ତି ପାଉଛ, ଏବେ ପୋକମାନଙ୍କ ପରି ରଙ୍ଗି ରଙ୍ଗି ଘରକୁ ଚାଲିଯାଅ, ନହେଲେ ମୁଁ ପିଟି ପିଟି ତମମାନଙ୍କ ଚମଡ଼ା ଉତାରିଦେବି। ଦୁଇ କାଉ ପୁରାପୁରି ଦୁର୍ବଳ ହେଇଯାଇଥିଲେ, ସେମାନେ କାନ୍ଦି କାନ୍ଦି ଯେମିତି ସେମିତି ନିଜ ଘରକୁ ଫେରିଗଲେ। ଚଢ଼େଇ ଅନ୍ୟମାନଙ୍କୁ କଦଳୀ ଦେଇ ସାହାଯ୍ୟ କରୁଥିଲା, ଏମିତି ସେ ତାର ଦୁଇ ଛୁଆଙ୍କ ସାଙ୍ଗରେ ଖୁସିରେ ରହିଲା।